ଦେଖିକି କିଛି ସମୟ ପରେ ସେ ସାଧୁ ମୋ ବାପା ସହିତ ବସି ମଦ ପିଇବା ମାନେ ସେ କହିବା କଥା ମୋ ବାପା ଏତେ ପଲ୍ୟୁଟେଡ୍ ହେଇଯାଇଛନ୍ତି ମଦ ପିଇ ଯେ ତାଙ୍କ ସଂସ୍ପର୍ଶରେ ସାଧୁ ବସ୍ତ ସେ ସେଇଥିପାଇଁ କି ଆମମାନଙ୍କୁ ସତର୍କ କରିଦିଆଯାଇଛି ଅସତ୍ସଙ୍ଗ ତ୍ୟାଗ ବୈଷ୍ଣବ। ଆମେ କେବେ ହେଲେ ପ୍ରୟାସ କରିବାନି କାରଣ ମଦ୍ୟକୁ ଉପଦେଶ ଦେଇକି ଭଗବାନଙ୍କର ଭକ୍ତରେ ରୂପାନ୍ତରିତ କରିବା। ଯେଉଁମାନେ ଭଲ କଣ୍ଡିସନରେ ଅଛନ୍ତି ସେଇ ଲୋକମାନଙ୍କୁ ଆମେ ଯେ ଟ୍ରିଟମେଣ୍ଟ କରିବା ଦରକାର। ନିଜେ ସୁସ୍ଥ ଅବସ୍ଥାରେ ଅଛି ଯେଉଁମାନେ ମଦ ପିଉଛନ୍ତି କାହାର ମଦ ଜଣେ ଖରାପ ବାଟେ ଜଣେ ନିଯୁକ୍ତି ଅଛନ୍ତି ସେ ଲୋକ ସଂସ୍ପର୍ଶରେ କେବେ ନା ଆମେମାନେ ତ ସେଇ ସ୍ଥିତିରେ ଥିଲେ ତେଣୁ ସାଧୁ ଗୁରୁ ଆଚାର୍ଯ୍ୟଙ୍କର ନିର୍ଦ୍ଦେଶ ଟିକେ ବାଟକୁ ଆସିଥିଲେ ପୁଣି ଯେତେବେଳେ ସେ ଲୋକମାନେ ସମସ୍ତ ଆସନ୍ତି ପରିଚୟ ସେଥିପାଇଁ ମୋତେ ସତର୍କ ରହିବାକୁ ସେହିଭଳି ଭାବରେ କିନ୍ତୁ ଭଗବାନ ବଳରାମ ତାଙ୍କର ପରିଚୟ ଦେଉଛନ୍ତି ମୁଁ ହେଉଛି କ'ଣ କୃଷ୍ଣ ଦାସ ପରିଚୟ କୃଷ୍ଣ ଦାସ ଆଉ କିଛି ନାଁ କୃଷ୍ଣ ଦାସ ଭଗବାନଙ୍କ ସେବାରେ ଏତେ କଲ୍ପନା ରହୁଛନ୍ତି ସବୁ କିଛି ସେ ଭୁଲି ଯାଉଛନ୍ତି ନିଜ ଶରୀରକୁ ସେ ଭୁଲି ଯାଉଛନ୍ତି ଏତେ କଲେଜ ଅଛି। ତେଣୁ ସେ ଯେଉଁ ପରମ୍ପରା ଗୁରୁ ଆଚାର୍ଯ୍ୟ ପ୍ରଭାବ ଆମର ବହୁତ ମହାରାଜ ସେ କ'ଣ କଲେ ତାଙ୍କ ସଂସ୍କୃତି ଯିଏ ଆସିଲା ପରମ୍ପରା ଭକ୍ତରେ ରୂପାନ୍ତରିତ ହେବ। ତେଣୁକରି ଆଜି ଯେଉଁ ପବିତ୍ର ଶ୍ଲୋକରେ ଆମେ ବଳରାମଙ୍କର ସେବା କ'ଣ କାହିଁ କରିବା ଦରକାର ଭଗବତ ଗୁଡ଼ା ଶୁକ୍ଳ ଶ୍ଲୋକ ଅଛନ୍ତି ଯତ୍ ସେବୟା ଭଗବତ ଉପସ୍କସ୍ୟ ଅତିଥିଶ ରଥ ରାସ ଭବେ ତୀବ୍ର ପାଦର ବେସନା ତେଣୁ ଆମେ ଯେତେବେଳେ ଏଇଭଳି ସାଧୁଙ୍କର ସେବା ନିଯୁକ୍ତ ହେବ ଯେଉଁ ସାଧୁ କ'ଣ କରୁଥିଲେ 24 ଆୱାର ଭଗବାନଙ୍କ ସେବା ନିଯୁକ୍ତି ଅଛନ୍ତି ସେଇଭଳି ଶୁଦ୍ଧ ଭକ୍ତଙ୍କର ସେବାରେ ଜଣେ ଯଦି ନିୟୋଜିତ ହେବ ତାହେଲେ ଭଗବାନଙ୍କର ପାଦ ପଦ୍ମରେ ତାଙ୍କର ରକ୍ତଚାରିତ ସେ ଭଗବାନ କରିବେ। ବହୁତ ଲୋକ ତ ଠକ ସଂସାରରେ ଅଛି ସାଧୁ ଯୁଗରେ ଦୋକାନ ସେବା କିଛି କରନ୍ତି ଭଗବାନଙ୍କ ସେବା ଯେ ଭଗବାନଙ୍କର ସେବା ଯାହାର ଜୀବନ ସେଇଭଳି ଶୁଦ୍ଧ ଭକ୍ତଙ୍କର ସେବା କଲେ ଆମର ଏଇ ମନଟା ଭଗବାନ ସେବାରେ ଲାଗିବେ। ତେଣୁକରି ଭଗବାନ ବଳରାମ ସେ 24 ଘଣ୍ଟା ଯାକ ଭଗବନ୍ତ ସେବା ନିଯୁକ୍ତି ଅଛନ୍ତି। ଆମେ ଯଦି ବଳରାମଙ୍କ ସେବା ନିଯୁକ୍ତି ହେବା ଆମର ମନ ମଧ୍ୟ କୃଷ୍ଣ ସେବାରେ ନିଯୁକ୍ତି ଆଜି ଦିବସଟା ବହୁତ ପବିତ୍ର ଗୁରୁତ୍ୱପୂର୍ଣ୍ଣ ସାଧକମାନଙ୍କ ପାଇଁ ସାଧକମାନେ ଭଗବାନ ବଳରାମଙ୍କର ସେବାରେ ନିୟୋଜିତ ହେବା ଦରକାର। କାରଣ ଭଗବାନ ବଳରାମ ଯେତେବେଳେ ସେବା କରିବେ ସେତେବେଳେ କ'ଣ ହେବ ନା ସେତେବେଳେ ଆମର ମନଟା ଭଗବାନଙ୍କ ସେବାରେ ସଦା ସର୍ବଦା আর হবে নিতাই চাঁদনা করুণা হইবে সংসার বাসনা আমার আমি যে সংসার ভিতরে প্রবেশ করেছি এ সংসারর যে কার্যকলাপক আমাকে নিত্য বলে লাগুছে সংসার আমাকে নিত্য বলে লাগুছি এবং ভগবান আমাকে অনিত্য বলে লাগুছে বা শরীরটা আমাকে নিত্য বলে লাগুছি আত্মাটা অনিত্য বলে লাগুছে ভুল রাস্তায় আমি পছন্দ করছে কিন্তু যেতবে নিত্যানন্দ প্রভু বা ভগবান বলরাম করবে କ'ଣ ହେବ ନା ଆମେ ନିଜର ପରିଚୟ ଆମେ ଜଣେ ନିଜର ପରିଚୟ ପ୍ରଦାନ କରିପାରିବୁ। କାଲି କବିରାଜ ଗୋସ୍ୱାମୀ ଏଇ ବଳରାମଙ୍କ ତତ୍ତ୍ୱ ବିଷୟରେ କରିବା ପୂର୍ବରୁ ସେ ନିତ୍ୟାନନ୍ଦ ପ୍ରଭୁଙ୍କର ପ୍ରଣାମଙ୍କର ଗାଉଛନ୍ତି। ସେ କହୁଛନ୍ତି ଯେ ଭଗବାନ ନିତ୍ୟାନନ୍ଦ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି ଯାହାଙ୍କର କୃପାରେ କ'ଣ ହେବ ନା ଜଣେ ଅଜ୍ଞାନ ଲୋକ ବି ତାର ପରିଚୟ ପ୍ରଦାନ କରିପାରିବ। ମାନେ ଯାହା ପାଖରେ କୌଣସି ଜ୍ଞାନ ନାହିଁ ତା ଅର୍ଥ କ'ଣ ନା ଆଧ୍ୟାତ୍ମିକ ଜ୍ଞାନ ନାହିଁ। ଆମେ କ'ଣ ପରିଚୟ ଯାହାକୁ ତ କଲି ସେ ପରିଚୟ ଦେବେ। ଛୋଟ ପିଲାଙ୍କୁ ତ ମା ଶିଖେଇ ଦେଇଛି କହିବ ମୋ ଗାଁ ନାଁ ଏୟା ମୋ ନାଁ ଏୟା ଆମର ବ୍ଲକ୍ ଏୟା ମୋ ବାବାର ଫୋନ୍ ନମ୍ବର ବି ଏୟା ମା ତ ଶିଖେଇ ଦେଇଛି ତାକୁ ପରିଚୟ କେଉଁଠି ଆଜିକାଲି ଲୋକ ପଚାରକୁ ଏଇଟା କହିବେ। ତେଣୁ ସେଇଭଳି ଭାବରେ ସେ ପରିଚୟ ନୁହେଁ ଆଧ୍ୟାତ୍ମିକ ପରିଚୟ ଯେହେତୁ ଆତ୍ମା ହେଉଛି ସଠିକ ଆନନ୍ଦ ତେଣୁ ଆମର ସେଇ ଚିନ୍ମୟ ପରିଚୟ ଗୋଟେ ରହିଛି ସମସ୍ତେ ଭଗବାନ ନିର୍ଦ୍ଦେଶ ଏଇଟା ଭଗବାନ ବଳରାମଙ୍କ କୃପାରୁ ଆମେ ପ୍ରାପ୍ତ କରିପାରିବା। କାରଣ ଆର କେବେ ହୃଦୟ ଚାନ୍ଦର କରୁଣା କହିବେ ଆମ ଉପରେ ଯେଉଁ କରୁଣା ହେବ ସେଟା କ'ଣ ହେବ ନା ସଂସାର ବାସନରେ କଲେ
ସଂସାର ବାସନା ମୁଁ କେବେ ଗୋଟେ ସଂସାର ମୋର ଅଛି ବୋଲି ଭାବିପାରିବି। କିନ୍ତୁ ଆମେ ତାରି ପଛରେ ଧାଇଁ ଜୀବନ ବିତି ଦେଉଛୁ କିମ୍ବା ନିଜ ଚେଷ୍ଟାରେ ଜଣେ ବାହାର କରୁଛୁ। ଆମେ ଯେତେବେଳେ ଜଏନ୍ କରୁଥିଲୁ ସେତେବେଳେ ଆମର ଯେ ସବୁ ଗାଇଡ଼ କରୁଥିଲେ ସବୁ ଏଜୁକେସନ୍ ରଖିଥିଲେ ଯା ଜଣେ କିଏ ମୋତେ କୃପା କଲେ ତୁ ବିକାଶ ହେଇପାରିବୁ ଫ୍ୟାମିଲି ତେଣୁ ଏଇଭଳି ଉପଦେଶ ସେ ଆମକୁ ପ୍ରଦାନ କରିପାରିବେ। କାରଣ ସେ ତାଙ୍କର ମହାରାଜ ସେ କଥା ସେ କଲେଜ ପାଠରେ ପାଠ ପଢ଼ୁଥିଲେ, ସେ ବି ଆସୁଥିଲେ, ତାଙ୍କୁ ସେତେବେଳେ କୁହାଯାଉଥିଲା ବିଜ୍ଞାନର କ'ଣ ପ୍ରାର୍ଥନା। ସେଇଥିପାଇଁ ଜଣେ ବାବା ସଦା ସର୍ବଦା ବିଜ୍ଞାନର କୌଣସି ପ୍ରାର୍ଥନା କରିବେ, କାରଣ ବିନା ତାଙ୍କର କୃପାରେ କେହି କୃଷ୍ଣକୁ ପ୍ରାପ୍ତ କରିପାରିବେ ନାହିଁ। କାରଣ କୃଷ୍ଣ ଓ ଧନ ଠାକୁର, ସେଥିପାଇଁ ନିତ୍ୟାନନ୍ଦ ମହାଜନ, ସେ ମହାଜନ ବଳରାମ ବୃତ୍ତି ଧନର ଅଧିକାରୀ, সেটা ଦେଇପାରିବେ। କୃଷ୍ଣ ସେ তোমার কৃষ্ণ দেখতে পার তোমার শক্তি আছে। আমি তো গাঙ্গ কৃষ্ণ কৃষ্ণ বলি କାହିଁ ନ ପାରେ, ତେଣୁ ସିଏ ଆମକୁ କୃଷ୍ଣ ଦେଇପାରିବେ। ବହୁତ ସୁନ୍ଦର ଷ୍ଟୋରି ଅଛି ରଘୁନାଥ ଦାସ ଗୋସ୍ୱାମୀଙ୍କର କଥା। ରଘୁନାଥ ଦାସ ଗୋସ୍ୱାମୀ ମହାପ୍ରଭୁଙ୍କୁ ସିଏ ନିତ୍ୟାନନ୍ଦ ପ୍ରଭୁଙ୍କ ମାଧ୍ୟମରେ ନ ଯାଇକି ସେ ଡାଇରେକ୍ଟ ମହାପ୍ରଭୁ ଦର୍ଶନ କରିସାରିଲେ, ଥରେ ତୀର୍ଥ କରିସାରିଲେ। କିନ୍ତୁ ତାଙ୍କର ସଂସାର ବାସନାଟା ଯାଉନି, ସଂସାର ଛାଡ଼ିକି ଆସିପାରୁନାହାନ୍ତି। ମହାପ୍ରଭୁ ତାଙ୍କୁ ଗାଳି କଲେ, କହିଲେ ଏଭଳି ତୁମେ ଯେଉଁ ମାନେ ମର୍କଟ ବୈରାଗ୍ୟ ଭଳିଆ ଲୋକ ବିଷୟକୁ ଭୋଗ କର, କେମିତି ଅନାସକ୍ତ ହେବ। କିନ୍ତୁ ଯେଉଁଦିନ ସେ ନିତ୍ୟାନନ୍ଦ ପ୍ରଭୁ ଭେଟିଲେ, ନିତ୍ୟାନନ୍ଦ ପ୍ରଭୁ ତାଙ୍କୁ ଦେଖି କହିଲେ ହରେ ଚୋର, କି ପାଣି ଆଣି କହିଲେ ହରେ ଚୋର, ତୁ କ'ଣ ଲୁଚି ବୁଲୁଛୁ? ତାମାନେ ତୁ ମୋର ଧନକୁ ଅପହରଣ କରିବାକୁ ପ୍ରୟାସ କଲାଣି ତ? ମୋର ବିନା ପରମିଶନରେ ମୋ ଧନକୁ ତୁ କ'ଣ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରୁଛୁ? ସେଇଥିପାଇଁ କି ସେଥିପାଇଁ ଆମର ଯେଉଁ 108ତମ ମନ୍ଦିର ଭୁବନେଶ୍ୱର ମନ୍ଦିରରେ ଇସ୍କନର ସେଠି ସବୁ ଅଡ଼ିଛନ୍ତି। ସେ କ'ଣ କରିଛନ୍ତି? କୃଷ୍ଣ ବଳରାମ, ଜଗନ୍ନାଥ ବଳଭଦ୍ର ସୁଭଦ୍ରା, ଗୀତା ତିନିଟା ଅର୍ଜନରେ ଭଗବାନ ବଳରାମ କରିଛନ୍ତି। କାହିଁକି ନା ଏଠି ଗୁରୁଙ୍କର ଗୁରୁତ୍ୱଟାକୁ ଜଣାପଡ଼େନି। ଏଠି ଗୁରୁଙ୍କର ଯେଉଁ ଗୁରୁତ୍ୱଟା ଜାଣିପାରନ୍ତି। ଆମର ଇସ୍କନରେ ବହୁତ ଭକ୍ତ ଅଛନ୍ତି, ସେମାନେ ଏବେ ଯାଇକି ପୁରୀରେ ରହିବେ। ପୁରୀରେ ରହିଲେ ଡାଇରେକ୍ଟ ଯାଇକି ମାନେ ଜଗନ୍ନାଥଙ୍କ ସହିତ କନେକ୍ଟ ହେବାକୁ ଚେଷ୍ଟା କରିବେ। ଗୁରୁଙ୍କ ସେବା କରି ଅବହେଳା କରୁଛନ୍ତି, ଗୁରୁଙ୍କୁ ତାଙ୍କର ଗୁରୁଙ୍କୁ କିଛି ହବ ନାହିଁ। ସେ ନିଜେ ନେଇଛୁ ତ ଆମେ ପଦ୍ମଭୂଷଣ ଲାଭ କରିଗଲୁ, ଏବେ ଆମେ ଜପ କରିକି ଜଗନ୍ନାଥଙ୍କ ମଙ୍ଗଳା ଦର୍ଶନ করে ଏଇଟା করে ସେଟା করে ଆମେ ପଦ୍ମଭୂଷଣ ଲାଭ କରିବୁ। ଅନେକ ଭକ୍ତ ପୁରୀରେ ସବୁ ଜାଗା ବାଡ଼ି କିଣି ରହିବେ, କିନ୍ତୁ ତାଙ୍କର ଗୁରୁଙ୍କ ସାଥିରେ ଆଉ ସମ୍ବନ୍ଧ ନାହିଁ। ବହୁତ ବୃନ୍ଦାବନ ସବୁ ଜାଗାରେ ସେ ସବୁ କଲେ। ସେଟା ଭାଇ ବର୍ତ୍ତମାନ ଆମେ ପଦ୍ମଭୂଷଣ ହେଇଗଲୁ, ଆମେ ଜାଣିଗଲୁ ଭାଗବତ ପଢ଼ିଆ, ଭାଗବତ ବହି ଉପଦ ଲୋକ ଭାଗବତ ପଢ଼ିଆ, ନାମ ଲୋକ କରିବା। ସେଇଥିପାଇଁ କି ଭୁବନେଶ୍ୱରରେ ସେବା ଯାହାଙ୍କର ସେବା କଲେ ଭଗବାନଙ୍କ ପାଦ ପଦ୍ମରେ ରତି ଜାଗ୍ରତ ହେବ, ସେ ହେଲେ ଗୁରୁ ସାଧୁ। ଏବଂ ପୁଣି ଭାଗବତରେ ଅନେକ ପ୍ରହ୍ଲାଦ ମହାରାଜ ରହୁଗୁଣ ମଧ୍ୟ କହିଛନ୍ତି ଗୁରୁଙ୍କର ଗୁରୁତ୍ୱଟା କ'ଣ, ସେଟା ବୁଝିବା ଦରକାର। ପ୍ରହ୍ଲାଦ କହୁଛନ୍ତି ନ ଏସା ମତି ତାବତ୍ ଗୁରୁକ୍ରମ ଅଗ୍ନି ସ୍ପୃଶ୍ୟନ୍ତି ଅନର୍ଥ ଅପଗମ ଯଦ୍ରବ୍ୟ ମହି ଏସା ପାଦ ରଜୋଭିଷେକ ନିଶ୍ଚିତ ନାନା ନ ବିନିତ ଲାଭ। ପ୍ରହ୍ଲାଦ କହୁଛନ୍ତି କି ଭଗବାନଙ୍କର ପାଦ ପଦ୍ମରେ ଯେତେବେଳେ ଜୀବର ମତିଟା ଲାଗିଯିବ, ମନଟା ଲାଗିଗଲା, ସ୍ଥିର ହୋଇଗଲା, ସକଳ ଅନର୍ଥ ଦୂର ହୋଇଯିବ। ଅନର୍ଥ ଜୀବ ପାଖରେ ରହିବ, ଅନର୍ଥ ଦୂର ହୋଇଯିବ। କିନ୍ତୁ ପ୍ରଶ୍ନ ଆସୁଛି ମନଟା ତାଙ୍କ ପାଦ ପଦ୍ମରେ ଲାଗିବ କେମିତି?
এটা হচ্ছে গুরুত্বপূর্ণ লোক বুঝা দরকার আরে মেডিসিনটা খালি রোগ ভালো হয়েছে মেডিসিন খালি রোগ ভালো হয়েছে এটা গোটা বড় কথা নয় কিন্তু কথা হচ্ছে মেডিসিন আমি দেবো যে ডাক্তার ঠিক ডাক্তার আমার রোগটাকে নিরীক্ষণ করে ঔষধ দেবে কিন্তু সেইভাবে ভাল ডাক্তার ডাক্তারଙ୍କର ଗୁରୁତ୍ୱ ଯେମିତି ରହିଛି ସେ ଭାବରେ ଏଠି କୁହାଯାଉଛି ଯେ ପର୍ଯ୍ୟନ୍ତ ସବୁ ଗୁରୁଙ୍କର ଅହିର୍ଦିକି କୃପା ଦୁର୍ଗତ ନ ହେଇଛି ମାନେ କହି ଏସବ ବାଦ ରହୁ ବି ସେ କ'ଣ ମାନେ ଭଗବାନଙ୍କର ପ୍ରିୟ ଭକ୍ତଜନ ମାନଙ୍କର ପାଦ ରଜରେ ଅଭିଷିକ୍ତ ନ ହେବା ପର୍ଯ୍ୟନ୍ତ ବା ତାଙ୍କର ସେବାରେ ଜଣେ ନିୟୋଜିତ ନ ହେବା ପର୍ଯ୍ୟନ୍ତ ତାର ମନଟା ଭଗବାନଙ୍କ ପାଦ ପଦ୍ମରେ ସ୍ଥିର ହେବ ପ୍ରହ୍ଲାଦ କହୁଛନ୍ତି ସେ କଥା ମଧ୍ୟ ମହାରାଜ ରଘୁଗଣକୁ କହୁଛନ୍ତି ରଘୁଗଣକୁ ବଡ଼ ଭଣଜ ଉପଦେଶ କରୁଛନ୍ତି ସେ କହୁଛନ୍ତି କିଭଳି ଭାବରେ ନିଜ ଚେଷ୍ଟା ବଳରେ ଜଣେ ନିଜ ଚେଷ୍ଟା ବଳରେ ତାର ମତିଟା ଭଗବାନଙ୍କ ପାଖରେ ଲଗେଇ ପାରିବ ନାହିଁ ବହୁତ ବଡ଼ ବଡ଼ ଲୋକ ଅଛନ୍ତି ଯେତେବେଳେ ସେମାନେ ତାଙ୍କର ନିଜର ଫ୍ୟାସନ୍ କ୍ୱାଲିଫିକେସନ୍ ରହିଛି ତ ସେମାନେ ନିଜକୁ ବହୁତ ବଡ଼ ବୋଲି ଭାବିବେ ସେମାନେ ଆଉ ସଂସ୍ଥା ନ ରହିଲେ ଚଳିବ ଘରେ ରହିବ ମୁଁ ପ୍ରାକ୍ଟିସ୍ କରିବି ସେମାନେ ଭାବନ୍ତୁ ଆମେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ପ୍ରଥମେ ପାଠ ପଢ଼ିଲୁ କେଉଁ ଯାଇକି କାମ କଲୁ କାମ କଲେ ଅଭ୍ୟାସ ହେଲା ପରେ ନିଜେ ଗୋଟେ କମ୍ପାନୀ କରିଥିଲୁ ସେମାନେ ସେୟା ଭାବି ଦେଇଥିଲି ଏ କଥାଟା ସେୟା ନୁହେଁ କିନ୍ତୁ ଏଠି ମହାରାଜ ରଘୁଗଣକୁ ଜନସନ୍ତ କରୁଛନ୍ତି କି ମୋ ନିଜ ଚେଷ୍ଟା ବଳରେ ତୁ ଭଗବାନଙ୍କ ପାଦ ପଦ୍ମରେ ମନକୁ ଲଗେଇ ପାରିବୁ ନାହିଁ ଯେମିତି ନିଜ ଚେଷ୍ଟା କର ନା ଖରା ଦିନେ ନିଆଁ ଜାଳିବି ଚାରିପଟେ ନିଆଁ ଜାଳି ମଝିରେ ବସି ତପସ୍ୟା କରିବି କଠିନ ତପସ୍ୟା ହରିଦ୍ୱାର ପଟୁ ଗଲେ ଆମେ ଦେଖିପାରିବା ହରିଦ୍ୱାର ପଟୁ ଗଲେ ବହୁତ ବାବାମାନେ ଅଛନ୍ତି ଚାରିପଟେ ସବୁ ଏଇ ଯେଉଁ କାଠଟା ନିଆଁ କିମ୍ବା ଘଷିର ନିଆଁ ସବୁ ଲଗେଇଛନ୍ତି ଗୋବର ଶୁଖିଲା ଗୋବର ଲଗେଇ ସେ ଚାରିପଟେ ଖୋଲିକିରି ତା ମଝିରେ ବସିକି ତା ମଝିରେ ବସି ସେ କ'ଣ କରୁଥିଲେ ନା ତା ମଝିରେ ବସିକି ସେମାନେ ତେଣୁ ଜଣା ଭଣତ କରୁଛୁ ନା ସେମିତି କଲେ ବି ତୁ ପାଇବୁ ଆମେ ଭାଗ୍ୟରେ ଗୋଟେ ଏତେ ପରିଶ୍ରମ କରୁଛି ପାଇବୁ ଆଉ କ'ଣ ନା ଖରା ଦିନେ ସରି ଶୀତ ଦିନେ ପାଣି ଭିତରେ ପ୍ରବେଶ କରିକି ବେଳେବେଳେ ଭିଡ଼ିଓ ଆସେ ସେ ଯେଉଁ ହରିଦ୍ୱାର ସାଇଡ଼ରେ ନା ବରଫ ଝଡ଼ ହେଉଥିବ ଜଣେ ବସିକି ଧ୍ୟାନ କରୁছে ବରଫ ବସେ ଦେହ ସାରା ବରଫ ତେଣୁ ମହାରାଜ ଭରତ କହୁଛନ୍ତି ଯାହାଙ୍କ ନାଁରେ ଭାରତ ଭୂମି ହେଇଛି ଏ ଭାରତ ତାଙ୍କ ନାଁରେ ନାମ କରିଛି କିନ୍ତୁ ନା ଏମିତି ହେଲେ କରିପାରିବନି ମାନେ ଜଣେ ବରଫ ଭିତରେ ପ୍ରବେଶ କରିକି ଯଦି ବା ପାଣି ବା ବରଫ ଭିତରେ ପ୍ରବେଶ କରି ଯଦି ତପସ୍ୟା କରିବ ଫିର୍ ବି ତା ମନଟା ଭଗବାନ ପାଖରେ ରହୁ ଗଣ ଏକ ତପସ୍ୟା ନା ଜାତି ନ ତ ହୃଦୟା ନିର୍ବାପନ ଗ୍ରହ ରଥଦର୍ଶନେ ଅଧେ ବିନା ମୋହନ ପାଦ ରହୁ ବି ସେ କହୁଛନ୍ତି ବିନା ମୋହନ ପାଦ ନିଜ ବଳ ଚେଷ୍ଟାରେ କେହି ଭଗବାନଙ୍କୁ ବୁଝିପାରିବନି ଜାଣିପାରିବ ପଢିଲେ ଭଗବତ ଗୀତାରେ ଭଗବାନ ନିଜେ ଅର୍ଜୁନ ଅବଦାନାନ୍ତି ମା ମୁଡ଼ା ଧନୁଷେ ମା ଅବଦାନ ମା ମୁଡ଼ା ମାନୁଷ ତନୁ ଆସୁତ ପରମ ଭାବ ବଜାନ ମହଭୂତ କରେଶ୍ୱର ମତେ ବୁଝିବା ପାଇଁ ଯେତେବେଳେ ମାନବ ରୂପ ଧାରଣ କରେ ଲୋକକୁ ଅନୁଗ୍ରହ କରେ କିନ୍ତୁ ମୂଢ଼ ଲୋକମାନେ ମୋତେ ଆସନ୍ତି ତଥାପି ମୂଢ଼ ଲୋକମାନେ ମୋତେ ଥାନ୍ତି ସେଥିପାଇଁ ପ୍ରେମାନନ୍ଦ କିଲୋ ସରେନା ଶଙ୍ଖ ସହର ହୃଦୟ ଜମଶାନ ସୁନ୍ଦର ଅଚିନ୍ତ ମନ ସୁନ୍ଦର ଗୋବିନ୍ଦ ଉପଦାନ କାରଣ ଏ ଯେଉଁ ପ୍ରେମ ଅର୍ଜନ ପ୍ରେମ ଦୃଷ୍ଟି ଆମକୁ କିଏ ଦେବେ ଆଗକୁ ବ୍ୟବସାୟ ବଳରାମ ଯେଉଁଦିନ ରଘୁନାଥ ବଳରାମଙ୍କୁ କୃପା ପ୍ରାପ୍ତ ହେଲେ ସେଇଦିନ ମହାପ୍ରଭୁ ପ୍ରାପ୍ତ ହେଲେ ଏବଂ ତା ତରଫରେ ଘର ଛାଡ଼ି ପଳାଇ ଆସିଲେ କାରଣ ଏ ଯେଉଁ ସଂସାରର ଯେଉଁ ବନ୍ଧନ ରହିଛି ବା ଅଜ୍ଞାନର ଯେଉଁ ବନ୍ଧନ ରହିଛି ସେ ବନ୍ଧନ ମୁକ୍ତ କରିବା ଦୂର ଅଜ୍ଞାନ ଜ୍ଞାନ ଲକ୍ଷ୍ୟର ସଂଜ୍ଞାନ ତାଙ୍କର କୃପା ଜୀବ ପ୍ରତି ଯଦି ନ ହେବ ଜୀବ କେବେ ବି କାରଣ ଆମେ ଯେଉଁ ଅନର୍ଥ ରହିଛି ଏ ଅନର୍ଥକୁ ସେ ଦୂର କରିବ କାରଣ ଜଗାଇ ମାଧବ ଭିତରେ ଯେଉଁ ଅନର୍ଥ ଥିଲା
ଜନସବୁ କି ତାକୁ ମୁକ୍ତ କରେଇବେ? ମୁକ୍ତ କରେଇବାରୁ ଆମେ ଗୋଟେ ଆନନ୍ଦରେ ମହାପ୍ରଭୁଙ୍କ ଚକ୍ରରେ ଆହ୍ୱାନ କଲେ ପାରିବ କେତେ ଜନ୍ମ ସଂସ୍ଥାରେ ତାକୁ ମାରିଛି ଭଗବାନ ରାବଣ କେତେ ମାଇଲେ ମଧ୍ୟ ସେ ପୁଣି ଜନ୍ମ ସେ କେତେ ମାଇଲେ ପୁଣି ଜନ୍ମ ତାଙ୍କର ଚେତନା ଶୁଦ୍ଧ ହେଲା ଘରେ ମାରିଦେଲେ ତାପରେ ଜନ୍ମରେ ଆସିକି ହେଲେ ଭଗବାନ କେତେ ଭଜନ କଲେ ତା ହେଲା ପୁଣି କିନ୍ତୁ ଯୋଉଦିନ ସେ ନିତ୍ୟାନନ୍ଦ ପ୍ରଭୁଙ୍କର କୃପା ପାଇଲେ କାରଣ ଆମର ଅଜ୍ଞାନଟାକୁ ଦୂର କରିବି କିଏ ମାରିଦେଲେ କ'ଣ ସଂସାରରେ ଅଜ୍ଞାନ ଦୂର ହେଇପାରେ? ଅଜ୍ଞାନ ଜ୍ଞାନ ଚକ୍ଷୁ ପ୍ରଦାନ ଅଜ୍ଞାନ ସେ ଯେଉଁ ଅଜ୍ଞାନ ରୂପକ ଅନ୍ଧକାରକୁ ଶ୍ରୀଗୁରୁରେ ଆମକୁ ଏବେ ଆମେ ପ୍ରୋଗ୍ରାମ ଦେଖିଥିଲେ ଆମର ଭକ୍ତ ଥିଲେ ଗୌରବନ ପ୍ରଭୁ କିଭଳି ଭାବରେ ନିଷ୍ଠାପର ଭାବରେ ଗୁରୁମହାରାଜଙ୍କ ସେବା କଲେ ତେଣୁକରି ତାଙ୍କ ଶେଷ ସମୟଟାରେ ବହୁତ ଆନନ୍ଦ ତାଙ୍କ ଶେଷ ସମୟଟା ସେ ଭଗବାନ ପାଖରେ ମିଳିଲେ କାରଣ ଗୁରୁଦେବ ତାକୁ କହିଥିଲେ କେମିତି ଭାବରେ ଆମେ ଯଦି ସମସ୍ତେ ଭୁବନେଶ୍ୱରରେ ଥିଲୁ ଆମେ ସେ ଗୁରୁମହାରାଜ କହିଲେ ଜାଗାକୁ ଆସ ଏ ଜାଗାଟା ତାକୁ ଡେଭଲପ୍ କର ଆମମାନେ କିଛି ଗୁରୁମାନ ଶିଶୁମାନେ ଆସିଲେ ଆଉ କିଛି ଗୁରୁ ଭାଇମାନେ ଆମକୁ କଲାରେ ଯାହାଫଳରେ ଆମେ ଧୀରେ ଧୀରେ ଜଣେ ତ ଭକ୍ତ ମଧ୍ୟରେ ଭୁବନେଶ୍ୱର ଛାଡ଼ି କାହିଁକି ଜଙ୍ଗଲକୁ ଆସିଲୁ ଆମେ ନୂଆ ନୂଆ ଆସିଲୁ କିଛି ଭକ୍ତମାନେ ଯେଉଁମାନେ କିଏ ମାନେ ଚାଲାକ ମାନେ ଚିଟ୍ଟର ଚାଲାକ ଏଇ ସେନ୍ସରେ ଚିଟ୍ଟର ଚାଲାକ ଭକ୍ତ ଯେଉଁମାନେ ଅଛି ସେ କହିଲେ ସେଠି ଥିଲେ ଆଳୁ ବାଇଗଣ ଚାଷ ଭକ୍ତି ହେଉନି ଆଳୁ ବାଇଗଣ ଚାଷ ଜାଣିନାହାନ୍ତି ତାଙ୍କର ଦୃଷ୍ଟିଟା କେତିକି ସେତିକି ଜାଣିବ ଯେମିତି ଜଣେ ସାଧାରଣ ଲୋକ ବୁଝିପାରେନି ଲଙ୍ଗ୍ ଟର୍ମ ପ୍ରଫିଟ୍କି ଗୋଟେ ସାଧାରଣ ଲୋକ ବୁଝିପାରିବ ସେ ଯିବ ପ୍ରତିଦିନ କାମ କରିବ ସନ୍ଧ୍ୟାବେଳେ ନା କରିପାରିବ ଯଦି ପଇସା ନେବ କାଲି ଆସିବ ଆହୁରି ସର୍ଟ ଟାଇମ୍ ଅଛି ଆମେ ବି କିଛି ଲୋକଙ୍କୁ କାମ କରୁ ଘଣ୍ଟେ କାମ କରିଲା ପରେ ବାବା ସେ ପଇସା ଆରେ ଅଧା ଘଣ୍ଟେ କାମ କରୁଛି ପଇସା କମ ଦେବେ ସେ ଅଧାକୁ ପଇସା ମାଗିଲେ ତାକୁ ପିଇବାକୁ ମାନେ ସେ ଆହୁରି ସେମାନେ ଆହୁରି କ'ଣ କଲେ ମୂର୍ଖ କିନ୍ତୁ ଯେଉଁମାନେ ପ୍ରସ୍ତୁତ ଜାଣନ୍ତି ଆଗକୁ ଗୁରୁଙ୍କର ପ୍ରଭାବ ପରେ ଦୋଷ ସନ୍ତୁଷ୍ଟ ହେଉଛି ସିନା ଆମର ଇଂରେଜୀର ଦୋଷ ଆମେ ଆମର ଠକାଇ ମନୋଭାବ ଅଛି ଆମେ ମାୟା ଦ୍ୱାରା କବଳିତ ଅଛୁ ସେ ଆମ ପାଖରେ ଡିପେଣ୍ଡ ଅଛି କିନ୍ତୁ ସାଧୁ ଶାସ୍ତ୍ରଙ୍କ ଉପରେ କୌଣସି ପ୍ରକାର ଏ ଦୋଷ କିଛି ନାହିଁ ତେଣୁ ସେଥିପାଇଁ ତାଙ୍କ କଥାକୁ ଯେ ଚର୍ଚ୍ଚା କଲା ତା ଜୀବନରେ କେବେ ବି ଦୁଃଖ ଆସିବ ସାଧୁକୁ ଆଚାର୍ଯ୍ୟଙ୍କ କଥା ତେଣୁକରି ଆମେ ଆଜି ଯେଉଁ ବିଷୟରେ ଆଲୋଚନା କରୁଛେ ତତ୍ତ୍ୱ ଦୃଷ୍ଟିରୁ ଆମେ ଯେତିକି ଆଲୋଚନା କରୁଛୁ ବହୁତ ଜିନିଷ ରହିଛି କିନ୍ତୁ ଆମେ ଭଗବାନଙ୍କୁ ବର୍ଣ୍ଣନ ଏଇ ସେନ୍ସରେ ବୁଝିବା ଦରକାର ସେ ସାଧାରଣ ବ୍ୟକ୍ତି ନୁହଁ ସେ ହେଲେ ସେବକ ଭଗବାନ ସେ ସଦାସର୍ବଦା ଭଗବତ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ ପ୍ରଥମେ ଯେତେବେଳେ ପ୍ରିଚିଂ ଷ୍ଟାର୍ଟ ହେଲେ ପଦେ ତାଙ୍କର ଫାଷ୍ଟ ଗ୍ରୁପଟା ହେଉଛି ନିତ୍ୟାନନ୍ଦ ପ୍ରଭୁ ଆଉ ଫାଷ୍ଟ ଗ୍ରୁପ ଆମେ ଯେଉଁ ଗ୍ରୁପ ୱାଇଜ୍ ଗୋଟେ ଗ୍ରୁପ ଫାଷ୍ଟ ସେକେଣ୍ଡ ଥାର୍ଡ ଫୋର୍ଥ ଗ୍ରୁପ କରାଯାଏ ପ୍ରଥମେ ସେ ଯେତେବେଳେ ଗଲେ ପ୍ରଥମେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଫାଷ୍ଟ ବିଶେଷ ଭାବରେ ତାଙ୍କରି ସେଇ ବଳରାମ ସେ ସଦାସର୍ବଦା ଚେଷ୍ଟା କରୁଛନ୍ତି କିଭଳି ଭାବରେ ଏଇ ଲୋକ ଜନସମାଜକୁ ସେ ଅଜ୍ଞାନତା ଭିତରୁ ଦୂର କରିବେ ସେ ଅଜ୍ଞାନତା ଯେ ଦୂର ହେବ ସେତେବେଳେ ଜୀବ କ'ଣ ନା ଭଗବତ ସେବା ନିୟୋଜିତ ଭଗବତ ସେବାରେ ନିୟୋଜିତ ହେଲେ ତାର ଜୀବନଟା ପରିପୂର୍ଣ୍ଣ ଲାଭ ଯେହେତୁ ସେ ଭଗବାନ ବିଷୟରେ ଅଶୁଣିଛି ନ ପଢ଼ିଛି ନ ପ୍ରାପ୍ତି ଚିନ୍ତା କରୁଛି କ'ଣ ଉଦ୍ଧାର ହୋଇପାରିବ ଏବଂ ସେ ନିଜେ କ'ଣ କରୁଛନ୍ତି ନା ଆଜି ଆମେ ଆଲୋଚନା କରୁଥିଲେ ନିଜକୁ ସେ ବିସ୍ତାର କରୁଛନ୍ତି କିଭଳି ଭାବରେ ସେ 5 ରୂପରେ ସେ ଭଗବାନଙ୍କୁ ସେବା କରୁଛନ୍ତି ଉପଦେଶକୁ ପାଳନ କରୁଛନ୍ତି 4ଟି ରୂପରେ ଏବଂ ନିଜେ ଅନନ୍ତ ଶେଷ ରୂପରେ ଭଗବାନଙ୍କ ପର୍ସନାଲ ସେବାରେ ନିୟୋଜିତ ପୁଣି ସେ ନିଜକୁ ଆହୁରି 10 ଭାଗରେ ବିଭକ୍ତି କରୁଛନ୍ତି ଭଗବାନଙ୍କ ସେବା ଏଭଳି ସେ ନିଜକୁ
ଖାଲି ବିସ୍ତାର କରୁଛନ୍ତି। ଉଦ୍ଦେଶ୍ୟ ହେଉଛି କ'ଣ? ଆଉ ଭଗବାନ ଆନନ୍ଦ ଦିଅନ୍ତି। ପୁଣି ଆଉ ଥରେ 5 ବର୍ଷରେ ଭଗବାନ ସେବା ଏହି ଭାବରେ ତାଙ୍କର ଯେତିକି ସେ ତାଙ୍କର ଇଚ୍ଛା କଲେ ଗୋଟିଏ ତାଙ୍କର ଇଚ୍ଛା ଭଗବାନଙ୍କୁ ଆନନ୍ଦ ପ୍ରଦାନ। ଭଗବାନଙ୍କୁ ସୁଖ ଦେବା ପାଇଁକି ସେ ପ୍ରୟାସ ସେଇଭଳି ଭାବରେ ତାଙ୍କୁ ଆମେ ବୁଝିବା ଦରକାର। ସେତିକି ନୁହେଁ, ପ୍ରଥମେ ଯେ ସନକାଦି ଋଷିମାନଙ୍କୁ ଶ୍ରୀମଦ୍ ଭାଗବତମ୍ କଥା କହିଲେ। ଅନନ୍ତ ଶେଷ ରୂପରେ ଅନନ୍ତ ମୁଖରେ ଅନନ୍ତ କାଳକୁ ଭଗବାନ ଅନନ୍ତ ଲୀଳାକୁ ସେ କ'ଣ କରୁଛନ୍ତି ନା ବିସ୍ତାର। ଲୀଳା ବିସ୍ତାର କରିବାର ଉଦ୍ଦେଶ୍ୟ କ'ଣ ପ୍ରକାଶ କରିବାର? ନାଇଁ, ଭାଗବତମ୍ ଆସିବାରୁ ଶ୍ରମତାମ ସମ୍ପର୍କ କୃଷ୍ଣ ପୁଣିତ ଶ୍ରବଣ କୀର୍ତ୍ତନ ହୃଦୟସ୍ଥ ଅବଧ୍ୟାନ ବିଧୁନତି ସଦା ନଷ୍ଟ ପ୍ରାୟତଃ ଭାଗବତ ସେବା ଭଗବତୀ ଭଗବତୀ ନଷ୍ଟ। ଏଇ ଯେଉଁ କଥା ସେ କହୁଛନ୍ତି, ଏ କଥା ଶୁଣିବ ତାର ଅନର୍ଥ ଦୂର ହେବା ସଙ୍ଗେ ସଙ୍ଗେ ତାର ହୃଦୟରେ ଭଗବାନ ଯେଉଁ ଭକ୍ତିଟା ମାନେ ଦୂରୀଭୂତ ହେଲା, ନଷ୍ଟିକି ନିଷ୍ଠା ଭକ୍ତି ହେଇଯିବ। ତେଣୁ ଏଇ ହେଉଛି ବଳରାମଙ୍କର କାମ। ବଳରାମଙ୍କର ଆଉ କିଛି କାମ ନାହିଁ। ସେ ଜୀବ ପ୍ରତି ଅନୁକମ୍ପା କରୁଛନ୍ତି, ଜୀବ ପ୍ରତି ଦୟା କରୁଛନ୍ତି। ସେଥିପାଇଁ ଅନୁଗ୍ରହାୟ ଜନନ୍ତି ପୂର୍ଣ୍ଣ ଦୁର୍ଗାନି ଭବାନୀ ଜନାର୍ଦ୍ଦନସ୍ୟ। ଆମେ ଯେତେବେଳେ ଜନ୍ମସ୍ୟ କୃଷ୍ଣ ବିମୁଖ ସହିତ ହେବା, ଆମେ ଯେତେବେଳେ କୃଷ୍ଣ ବୁଲିକି ଜଗତରେ ଆମେ ଭ୍ରମଣ କରୁଛେ, ନିଜର ଅଧର୍ମଶୀଳ ସଂସ୍କୃତି ବୁଝୁଛେ। ଆମେ ଅଧର୍ମ କାର୍ଯ୍ୟରେ লিপ্ত রয়েছে, পাপ কার্য করছে এবং তা ফলস্বরূপ কষ্ট ভোগি ভোগি বুঝছে। সেতবে বলরামଙ୍କୁ ନିଜକୁ ବିସ୍ତାର କରୁଛନ୍ତି, ଯାହାଫଳରେ ସେମାନେ ଆସି କ'ଣ ଅନୁଗ୍ରହ ଯୁବକୁ ଅନୁଗ୍ରହ କରିକି କ'ଣ କରୁଛନ୍ତି ନା କୃଷ୍ଣଙ୍କ ସେବାରେ ନିୟୋଜିତ କରୁଛନ୍ତି। ଅନୁଗ୍ରହ ସେଇଥିପାଇଁ କି ଆମର ଯେଉଁ ସିଦ୍ଧି ରହିଛି, ଗୋଟା ହେଉଛି ସାଧନ ସିଦ୍ଧ, ଆଉଟା ହେଉଛି କୃପା ସିଦ୍ଧ। ସାଧନ ସିଦ୍ଧ ହବା ବହୁତ ଦୁଃଖିତ, କିନ୍ତୁ କୃପା ସିଦ୍ଧ ଯେତେବେଳେ ଶୁଦ୍ଧ ଭକ୍ତମାନେ ବା ବଳରାମଙ୍କର ବିସ୍ତାର ସାଧୁଗୁରୁ ଆଚାର୍ଯ୍ୟ ଯେଉଁ କୃଷ୍ଣ କୃପା କରିଦେବ, ସେ କୃପା ଇମିଡ଼ିଏଟ୍ ସେ ଯୁବ କ'ଣ କରିବ ନା କୃଷ୍ଣ ଭକ୍ତରେ ଏଇଟା ହେଉଛି କ'ଣ ନା କୃପା ସିଦ୍ଧ। ଯେମିତି ଆମର ଦଶମହଲା ଉପରକୁ ସିଡ଼ି ଅଛି, ଲିଫ୍ଟ ବି ଅଛି, ଲିଫ୍ଟରେ ବସିକି ସୁବିଧା ମାନେ ସେଠି ପହଞ୍ଚିବ। କୃପା ସିଦ୍ଧଟା ହେଉଛି ଶୁଦ୍ଧ ଭକ୍ତମାନେ କ'ଣ ଅକାରଣ ମାନେ କୌଣସି ପ୍ରକାର ଅଶ୍ଲେଷ ନର୍ସିଂ କୁହନ୍ତି, ମାନେ କୌଣସି କାରଣ ନଥାଇକି ସେ ବି ଜୀବ ପ୍ରତି ଦୟା କରେ। କିଛି କାରଣ ନଥିବ, ହଠାତ୍ ଜୀବ ପ୍ରତି ଦୟା କରେ। ଜୀବ ପ୍ରତି ଦୟା କରିବେ, ଜୀବ ସାଙ୍ଗେ ସାଙ୍ଗେ କ'ଣ ଯିବ ନା ଏଇ ଭଗବାନଙ୍କର ସେବା କରେ। ସେ ତମେ ଟିକେ ଆଶ୍ଚର୍ଯ୍ୟ ଆରେ ଏତେ ଶୀଘ୍ର ଭଗବାନ ଭକ୍ତ କେମିତି ହେଲା? ସାଧୁ ଗୁରୁଙ୍କର ଆଶୀର୍ବାଦ। ସେ ସାଧୁ ଗୁରୁଙ୍କର ଆଶୀର୍ବାଦ ପାଇବା ପାଇଁକି ଆମ ସଂସ୍ଥା ତିଆରି କରାଯାଇଛି। କିନ୍ତୁ ନିଜ ମୂଳ ଚେଷ୍ଟାରେ ଭରସା କରିକି ଆମ ସଂସ୍ଥା ଯେଉଁମାନେ ନିଜ ବାହୁବଳରେ ଭରସା କରନ୍ତି ସେମାନେ ଏ ସଂସ୍ଥାରେ ରଖିବେ ମାନେ କିଛି ଦିନ ପରେ ଛାଡ଼ି ପଳେଇବ ନା ଠିକରେ ପଡ଼ିଯିବ। ଜଣେ ଗୋଟେ ଭଗବଦ୍ଗୀତା ପଢ଼ୁଥିଲି, ଲେଖା ଅଛି ଅନ୍ତକାଳେ ସମାନେ ବା ସ୍ମରଣ ମୁକ୍ତ କଳେବର जो गुरागे समाधान जाति नाश संशय এটা ক্লিয়ার লেখা আছে। জাতি নাশ হতে সংশয় মানে কাই লেখে କିଛି ଭିତରେ ସନ୍ଦେହ କରିବାକୁ ନାହିଁ। ମୃତ୍ୟୁ ସମୟରେ ଯଦି କେବଳ ମୃତ୍ୟୁ ସମୟ ଲେଖା ଅଛି, କେବଳ ମୃତ୍ୟୁ ସମୟରେ ଯଦି ଚିନ୍ତା କରିବ ଯେ ମୋର ଧାମ ପ୍ରାପ୍ତ ହେବ, ଏଥିରେ ସନ୍ଦେହ ନାହିଁ। ଜାତି ନାଶ ହତେ ସଂଶୟ। ଜଣେ ଶୁଣିକି ମୋତେ କହୁଛି, ସେ ସବୁଦିନ ପୁରାଣ ପଢ଼େ, ସେ ବ୍ୟକ୍ତି ମୋତେ କହିଲେ ଏତେ ସହଜରେ ଜଣେ ଭଗବାନ ପାଇଲେ ମାନେ ମୃତ୍ୟୁ ସମୟରେ ଯଦି ଚିନ୍ତା କର ମନ ପାଇଯିବ ନା ମୃତ୍ୟୁ ସମୟରେ ଯଦି ଚିନ୍ତା କର ସେ କେତେ କଥା। ମୃତ୍ୟୁ ସମୟରେ କେମିତି ଚିନ୍ତା କରିବ ସେଠି ରହିବା କଥା। ଆମେ ତ ଭଗବଦ୍ଗୀତା ବହିରେ ବାହାରେ ବିକ୍ରି ସମୟ ପଢ଼ିଲା ପ୍ରଭୁପଦ ପୁଣି ତାପରେ କମେଣ୍ଟ ଲେଖିଛି ଯେ ଆଗରୁ ପ୍ରଭୁପଦ ଲେଖିବା ପୂର୍ବରୁ 600ଟି ସଂସ୍କରଣ ଭଗବଦ୍ଗୀତା ଥିଲା, କିନ୍ତୁ ସେ 600 ସଂସ୍କରଣ ଭଗବଦ୍ଗୀତାରେ ସେ 600 ସଂସ୍କରଣ ଭଗବତ ଗୀତା ଥିଲା, ସେଥିରୁ ଲୋକମାନେ ଭଗବତ ଗୀତା ପଢ଼ିକି କିଛି ବୁଝିପାରୁନଥିଲେ, ଜାଣିପାରୁନଥିଲେ କୃଷ୍ଣ କିଏ, ବଳରାମ କିଏ, କିଏ କ'ଣ କିଛି ଜାଣିପାରୁନଥିଲେ। କିନ୍ତୁ ଯେତେବେଳେ ପ୍ରଭୁପାଦଙ୍କର ଏ କମେଣ୍ଟରେ ପଢ଼ିଲେ ସମସ୍ତର ବିଶ୍ୱରେ ଆଜି ସମସ୍ତ ଯେମିତି ଆମେ ଦେଖୁଛେ ଆମ ପିଲା ବସିକି କଲେଜ ପାଠ ପଢ଼ିବାକୁ ଆସି ସେଠି ଭଗବାନ କେମିତି ବର୍ତ୍ତମାନ କମେଣ୍ଟ ପଢ଼ିବାକୁ ସେ ଆଜି ଭକ୍ତ
ସେଇ ଗୀତା ଥିଲା ଭଗବାନଙ୍କର କଥାଟା ଥିଲା ସେ ଗୀତାର ସ୍ୱଳ୍ପ ଚେଞ୍ଜ କରିନାହାନ୍ତି। ଭଗବତ ଗୀତା ସ୍ୱଳ୍ପ କଣ ପ୍ରଭାବ ଚେଞ୍ଜ କଲେ? ଗୀତା ସ୍ୱଳ୍ପ ଚେଞ୍ଜ କରିନାହାନ୍ତି। ଭଗବାନଙ୍କର ଭାବଟା ଲୋକମାନେ ବୁଝିପାରୁନାହାନ୍ତି। ତେଣୁ ସେ ବ୍ୟକ୍ତି କହିଲା ଏତେ ସହଜରେ ଜଣେ ଭଗବାନଙ୍କୁ ଚିନ୍ତା କରିପାରିବେ? ଭଗବାନ ପାରିବ? କିନ୍ତୁ ଭଗବାନ କଥା ଉପରେ ତାର ଭରସା ନାହିଁ। କିନ୍ତୁ ଏଠି ସେ କଥା କ୍ଲିୟର କରିଦିଆଯାଉଛି ଯେ କେମିତି ବୁଦ୍ଧି ସମୟ ଚିନ୍ତା କରିବ ଭଗବାନ ସେଟା ଲେଖିବେ। ତାହେଲେ ଆମେ ତ ଭଗବାନଙ୍କର ବହିଟା କିଣିକି ଆମେ ଘରେ ପଢୁଛନ୍ତି ଆଉ ସଂସ୍ଥାକୁ କାହିଁ ନାହିଁ? ସଂସ୍ଥାକୁ କାହିଁକି ଆସିଲୁ ଏଠି ପୁଣି ରହିଲୁ କାହିଁକି? ଏଠାର ପିଲା ସେ ଛାଡ଼ିକି ପଳେଇବେ, ଆମ ପାଖରେ ପିଲା ରହୁଥିଲେ ଛାଡ଼ିକି ପଳେଇବେ। ଠିକ୍ ତାଙ୍କ ଘର ପାଖରେ ଯେମିତି ଜଙ୍ଗଲରେ ଶାଳ ମାନେ ଗଛଟା ଥାଏ, ଶାଳ ଗଛ ଜଙ୍ଗଲ ଛାଡ଼ି ଦେଇକି ପଳେଇବ, କିନ୍ତୁ ଗେଣ୍ଡୁ ଫୁଲ ଗଛ ଆସିକି ପିଲା କୋଉଠି ଜଙ୍ଗଲ ସିଏ ଆସିକି ଏଠି ରହିଲା। କାହିଁକି ରହିଲା? ଜାଣିଛି ତତ୍ତ୍ୱଟା କ'ଣ? ମହତ ସେବା। ମହତ ସେବା ନ କଲେ ଭଗବାନ ପ୍ରାପ୍ତ ହେଇପାରିବ ନାହିଁ। ମହତ ସେବାର କେତେ ଗୁରୁତ୍ୱ ରହିଛି, ମହତ ସେବାର କେତେ ଗୁରୁତ୍ୱ ରହିଛି ଜଣେ ବୁଝିପାରିବ। କାରଣ ମହତ ବ୍ୟକ୍ତିଙ୍କର କୃପା ନହେଲେ ଏ ମାର୍ଗରେ ଜଣେ ଚାଲିପାରିବନି, ଖସି ପଡ଼ିବ ଗୋଡ଼ ପଡ଼େ। ସେ ମହତଙ୍କର ସେବା କରିବା ପାଇଁ କି ଆଜି ଆମେମାନେ କ'ଣ କରୁଛୁ ନା ଆସିକି ଏ ଜାଗାରେ ଆମେ ରହିକି କିଛି ନ କରିପାରିଲେ ବି ଖାଲି ପଢ଼ିକି ଅଛୁ। ଆଜି ଆମେ ପଢ଼ିକି ବୁଲି ବୁଲିକି ନା 5 ମିନିଟ 10 ଜଣ 300 ଜଣ ଆସିକି ସାମ୍ନାରେ ପହଞ୍ଚିଲେ ପଢ଼ିକି ବୁଲି ବୁଲିକି ନା ଯଦି ନ ପଢ଼ି ଆମେ ପାଇବା ପଳେଇଛନ୍ତି ଯଦି ଆମେ 300 ଲୋକଙ୍କୁ ନେଇ ଖେଳି କରିପାରିଥାନ୍ତୁ। ସେଥିପାଇଁ ସାଧୁ ଗୁରୁଙ୍କର ଗୁରୁତ୍ୱଟା କେତେ ରହିଛି ଆଧ୍ୟାତ୍ମ ମାର୍ଗରେ এইটা যুব বুঝিবা দরকার। তেণুকরি কবিরাজ গোস্বামী যেତେବେଳେ ନିତ୍ୟାନନ୍ଦ ପ୍ରଭୁଙ୍କ ବିଷୟରେ ବର୍ଣ୍ଣନା କରୁଛନ୍ତି ସେ ପ୍ରଥମେ ସେ କହୁଛନ୍ତି ଯେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପ୍ରଣାମ କଲେ ସେ କହୁଛନ୍ତି ଆଙ୍କର କୃପା ହେଲେ ଜଣେ ଅଜ୍ଞାନ ବ୍ୟକ୍ତି ତାର ପରିଚୟ। ସେ ଭଗବାନ ବଳରାମ ତାଙ୍କର କୃପା ଯୋଉ ପ୍ରତି ନିହାତି ସେ କୃପା କରିବାକୁ ଆସୁଛନ୍ତି। ସାଧୁଗୁରୁ ଆଚାର୍ଯ୍ୟ କେବଳ କୃପା କରିବାକୁ ଆସୁଛନ୍ତି, ସିଏ ଭଗବାନଙ୍କ ପାଇଁ କେତେ କଷ୍ଟ ସହୁଛନ୍ତି। ପ୍ରଭୁପାଦ ମହାରାଜ ଯେତେବେଳେ ଏ ବିଟିଜି ବିତରଣ କରୁଥିଲେ ସେତେବେଳେ ଗୋଟେ ଗାଈଟେ ତାଙ୍କୁ ଘୁଷି ଦେଲା, ପ୍ରଭୁପାଦ ପଡ଼ିକି ସମସ୍ତେ ସେ ହେଇଗଲେ। ଆମର ଯେ ଆଚାର୍ଯ୍ୟ ଯିଏ ଯାହାଙ୍କ ଘରେ ଆମେ ରହିଛୁ ତାଙ୍କ ବିଷୟରେ ଜଣେ ବୁଝିବା ଦରକାର ସେ କେତେ କଷ୍ଟ କରୁଛି, କାହା ପାଇଁ କଷ୍ଟ କରୁଛନ୍ତି। ଆମେ ଯାଉଛେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ପରିଶ୍ରମ କରୁଛେ, ଧନ ଆଇଲେ କାହାକୁ ଦଉଛେ? ଘରେ ଆଣି ଘର ଲୋକଙ୍କୁ ଦେଇ ଦେଉଛେ, ତୁମେ ୟାକୁ ଚଲା। କିନ୍ତୁ ପ୍ରଭୁପାଦ ମହାରାଜ ବିକୁଥିଲେ କାହା ପାଇଁ? ଆମମାନଙ୍କ ପାଇଁ। ଏ ଅନୁଗ୍ରହ ନିଜେ କେତେ କଷ୍ଟ ପାଉଛନ୍ତି ସିଏ। ତାଙ୍କର କେହି ଚିହ୍ନା ନଥିଲା, ଆମେରିକାରେ କେହି ଚିହ୍ନା ନଥିଲେ, ଫିର୍ ବି ସେ କ'ଣ କରୁଛନ୍ତି ନା ପ୍ରୟାସ କରୁଛନ୍ତି। ଗୋଟେ ଘର ତାଙ୍କୁ ନଥିଲା, ଆମେ ତ ଆଇଲେ ଆରାମରେ ଧ୍ୟାନ ଦେଇକି ଲାଇଟ୍ ଦେଇ ବସି କହିଲେ ତାଙ୍କୁ ଆମେରିକାରେ ମୁଣ୍ଡ ବୁଝିବା ପାଇଁ ଗୋଟେ ତାଙ୍କ ପାଇଁ ଗୋଟେ ଘର ନଥିଲା। ଜଣେ ମଧୁଆ ସାଥିରେ ସେୟାର କରିପାରୁନି। ଜଣେ ବ୍ୟକ୍ତି କହିଲେ ମୁଁ ସେ ପିଲା ସାଥିରେ ରହୁଥିଲି, ଅଧା ସେ ଅଧା ପଇସା କରୁଥିଲି, ଗୋଟେ ମାସ ପାଇଁ ମୋର ଆଡ଼ଭାନ୍ସ ଅଛି, ମୁଁ ପଳଉଛି, ଆପଣ ଚାହିଁଲେ ମାସ ଭିତରେ ରହିଲେ। କହୁଛନ୍ତି 30 ଦିନ, ମୁଁ ଗୋଟେ 30 ଘଣ୍ଟା କଥା ବି ଚିନ୍ତା କରିପାରିବି, ମୋତେ 30 ଦିନ ଖଣ୍ଡେ ଘର ମିଳିଲା, ସାଙ୍ଗେ ଖୁସି ହେଇଗଲି। କିନ୍ତୁ ରହିଲେ ସିନା ସେ ମଧୁଆ ସଦାବେଳେ ତାକୁ ପ୍ରଭାବ ବୁଝେଇ କିଛି ଦିନ ପିଇବନି, ଠିକ୍ ରହିବ। ହଠାତ୍ ଦିନ ପିଇବା ଆସିବ ମଣ୍ଡଳକୁ। ଏମିତି ସମୟ ହେଲା 15 ଦିନ ପରେ ମଧ୍ୟ ତାକୁ ବାହାରିକି ପଳେଇ ଆସିବ, ଆଉ ରହିପାରିଲେନି। ଦେଖନ୍ତୁ ଜୀବକୁ ଦୟା କରିବା ପାଇଁ କି ଜଣେ ବ୍ୟକ୍ତି କେତେ କଷ୍ଟ ପାଉଛି। ଆମେ ଆସିଲେ ସବୁ ପ୍ରକାର ଫାସିଲିଟି ଦରକାର, କେମିତି ଆମେ ଡିମାଣ୍ଡ କରିବା, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର। ତାମାନେ ଆମେ ଅନୁଗ୍ରହ କରିବାକୁ ଆସୁନି, ଆମେ କ'ଣ କରୁଛେ? ଆସୁଛେ ଗୁରୁମାର୍ଗ କରନ୍ତି ଭୋଗ କରିବାକୁ ଆସେ। ଯଦି ଆମ ଭୋଗ ଜିନିଷ ମିଳିଗଲା ଆରାମ କରିବ, ଭୋଗ ସମସ୍ୟା ଛାଡ଼ିକି ପାଇଲେ ପାଇବ। ତାକୁ ସାଧୁ କୁହାଯିବ, ସାଧୁ ଅସାଧୁ ଲୋକ। ସାଧୁ ସେ କେତେ କଷ୍ଟ କରେ। ପ୍ରଭୁପାଦ ମହାରାଜ ଏତେ ଦୁଃଖ ପାଇଥିଲେ, ସେ ଚାପ୍ଟରଟା ଯିଏ ପଢ଼ିବ ସେ ବିବ୍ରତ ହେଇଯିବ, ସେ ଟଲେଟ୍ କରିପାରିବନି। ପ୍ରଭୁପାଦ ଏତେ କଷ୍ଟ ମାନେ ପାଇଛନ୍ତି ସେଇ ସମୟଟା, ଯୋଉ 15 ଦିନ ସେ ତାପରେ ପ୍ରଭୁପାଦ ବାହାରିକି ତାଙ୍କର ଯୋଉ ସୁଟକେସଟା ନେଇ ପଳେଇବେ, ଯାଇ ଗୋଟେ ବାରେଣ୍ଡାରେ ଜଣେ ଯୋଉ ଦୋକାନ ବାରେଣ୍ଡାରେ ବସିକି ଚୁପଚାପ। କିନ୍ତୁ ଭାରତ ନୁହଁ ଯେ କିଏ ପାଇଁ ବାରେଣ୍ଡାରେ ରାତିରେ ଶୋଇପାରିବି, ସେଟା ନାହିଁ। ତାଙ୍କର ସନ୍ଧ୍ୟା ହେଲେ ଯଦି କିଏ ଦେଖିବ ଅଜଣା ଲୋକ ତାକୁ
ବାନାଗୁନି ପୁରେଇ କର୍ମାଶୁନି ସମ୍ପୂର୍ଣ୍ଣ ଭଗବାନ ନିର୍ଭର କରି କରୁ ଠିକ୍ ଅଛି ଯାହାଙ୍କର ନିର୍ଦ୍ଦେଶରେ ପାସ୍ ଯାହା ବୁଝିବ ଜଣେ ତାଙ୍କର କ୍ଲାସ୍ ଶୁଣିଥିବା ଜଣେ ବ୍ୟକ୍ତି ଆସିଗଲେ ବାପା ଦେଖିଲେ ମୋ କାମ ଅଛନ୍ତି ନା ଏଇ ଘଟଣା ନା ଠିକ୍ ଅଛି ଆସନ୍ତୁ ଆପଣ ଯାହା କରୁଛନ୍ତି ତାପରେ ସେ ନେଇକି କେତେ ଚେଞ୍ଜ କରିଛନ୍ତି ଘର ରହିବା ପାଇଁ ଆଜି କି ଦିନ କାଲି ଟିକେ ପାଞ୍ଚ କୋଉଠି 8 ଦିନ ଏମିତି ରହି ଶେଷରେ ଆମମାନଙ୍କ ପାଇଁ ଏସି ରୁମ୍ ତିଆରି ଆମେ ଏସି ରୁମ୍ ସିଏ ହେଲେ ଶୁଭ ଭକ୍ତ ସିଏ ଆସି ଜଗତର କଲ୍ୟାଣ କରେ ଆମେ ତାଙ୍କୁ ସେବା ନିୟୋଜିତ ହେବା ସେବା କରିଦେଲେ ଦୟା କରିଦେଲେ ସେ ଦୟା କରିବାକୁ ଆସୁଛନ୍ତି ସେ ଦୟା କରିବା ପାଇଁ ସଂସାରକୁ ଆସିଛନ୍ତି ତେଣୁ ସେଇ ଭାବରେ ଆଜି ଯେଉଁ ପବିତ୍ର ଦିବସ ଆମେ ଭଗବାନ ବଳରାମ ବୁଝିବା ଦରକାର ଲକ୍ଷ୍ମଣଙ୍କୁ ବୁଝିବା ଦରକାର ବିଜ୍ଞାନ ଭଲ ବୁଝିବା ଦରକାର କାରଣ ଉଦ୍ଦେଶ୍ୟଟା କ'ଣ ସାଧୁଗୁରୁ ଆଚାର୍ଯ୍ୟଙ୍କର ଉଦ୍ଦେଶ୍ୟଟା ବୁଝିବା ଦରକାର ସେଥିପାଇଁ ସେ ସମୟ ମହାରାଜ ସେ ମଝିରେ ପୁରେଇ ଦେଲେ ସେଇ ଗୁରୁ ଦିନତା ଆଇଲେ ଆରେ ସେ ଗୁରୁକୁ ନ ପାଇଲେ ଭଗବତ କୃପା କେହି ପାଇବେନି ଯଶ ପ୍ରସାଦ ଭଗବତ ପ୍ରସାଦ ଆମେ ସେଥିପାଇଁ ଗୁରୁ ମନ୍ତ୍ରରେ କହୁଛେ ଯାହାଙ୍କ ପ୍ରସାଦ ଭଗବାନଙ୍କ ପ୍ରସାଦ ଯାହାଙ୍କର କୃପା ଭଗବତ କୃପା ତାଙ୍କୁ ତାଙ୍କ କୃପା ନ ପାଇବା ପର୍ଯ୍ୟନ୍ତ ଭଗବାନଙ୍କୁ ପ୍ରାପ୍ତ ହୋଇପାରିବା ନାହିଁ ତେଣୁ ଆମେ ବଳରାମ ବୁଝିବା ଦରକାର ସେ କିଭଳି ଭାବରେ ସେ କ'ଣ କରୁଛନ୍ତି ନା ଜୀବନ ଅନର୍ଥକୁ ଦୂର କରିକି ଜୀବକୁ ଭଗବତ ସେବା କିଛି କରୁଛି ସେ ଜାଣିଛି ଯିଏ ଭକ୍ତ ତିଆରି କରୁଛି କେତେ କଷ୍ଟ ଜଣକୁ ଭକ୍ତରେ ରୂପାନ୍ତରିତ କରିବା ସିଏ ସେ କଷ୍ଟଟା ଜାଣିଛି ଆମକୁ ଡାକିଥିଲା ଆମେ ବସି ପଡ଼ିଲେ କ୍ଲାସ୍ ଦେଇଥିଲେ ସରିଗଲା ଆମ କ୍ଲାସ୍ ସରିଗଲା ପରେ ଆମେ ମୋର ଦେଇକି ଖସିକି ପଳେଇଲେ ଘରେ ବସିକି ଆଗକୁ ଶୋଇଥିଲି ମୋର କିଛି କାମ କିନ୍ତୁ ଯେଉଁମାନେ ଆୟୋଜନ କରୁଛନ୍ତି ଲୋକଙ୍କୁ ଡାକୁଛନ୍ତି ତାର ଭଲ ମନ୍ଦ ଖବର ବୁଝୁଛନ୍ତି ଆଜି ସେ ଫାଳେ ଜପ କରୁଛି କାଲି ଗୋଟେ ଜପ କରିବ ତାପରେ ଟିକେ ବଢ଼ିବ ସେ ଆସିଲା ବେଳକୁ କିଛି ଜାଣିନଥିଲୁ ସେ ବସି ଆସିଲେ ଆଡ଼େ ଯା ତାକୁ ନକଲି ସେଠି ତାକୁ ଧମକଉଥିଲେ ସେ କେତେ କଷ୍ଟରେ ଜଣକୁ ଭକ୍ତରେ ରୂପାନ୍ତରିତ କରୁଛି ମା ଜାଣିଛି ଛୁଆକୁ କେଉଁ ମଣିଷ କରାଯାଏ ଗର୍ଭରେ ଧାରଣ କରିବାଠୁ ଆରମ୍ଭ କରି ତାକୁ ପ୍ରସବ କରି ତାର ଯେତିକି ପ୍ରକାର ସବୁ ଲୀଳା ଅଛି ତାର ମଳ ସଫା କରି ତାର ଯେତିକି ସବୁ ଦୃଷ୍ଟାନ୍ତ ଅଛି ତାକୁ ସହାୟତା କରି ତାକୁ ଗୋଟେ ଭଲ ମଣିଷରେ ରୂପାନ୍ତରିତ କରୁଛି ସେ କ'ଣ ଜାଣିପାରିବ এই যে কষ্ট যে করেছি তো বড় হলে কিছু সেটা ভুলে যাচ্ছে জানিপারুন সেইপাই গুরুত্বপূর্ণ অঙ্গ সব বলরাম চিন্তা করছেন কেমিটি গোটে জীব ভক্তরে রূপান্তরিত সব এ টু জেড পর্যন্ত কার্যরে নিজে সে কামনা করছেন সেপাই আজ সংসারে জন ভক্ত হয়ে পড়ে মানে এ সংসারে ভক্ত কমাইবা বহুত ডিফিকল্ট সেপাই ଆମର ଗୁରୁମାନେ କହନ୍ତି ଗ୍ୟାଲନ୍ ବ୍ଲଡ଼ ଆମେ ଦେଉଛୁ ଗ୍ୟାଲନ୍ ବ୍ଲଡ଼ ଦେଉଛୁ ଜଣକୁ ପରିଶ୍ରମ କରିବା ପାଇଁ ଜଣକୁ ଭକ୍ତ କରିବା ପାଇଁ ଏତେ କଷ୍ଟ ସେଇ ପ୍ରଭୁ ବଳରାମଙ୍କର ଆଜି ହେଉଛି ପବିତ୍ର ଜନ୍ମତିଥି ତେଣୁ ଆମେ ସମସ୍ତେ ଜାଣିଛେ କିଭଳି ଭାବରେ ଭଗବାନ ବଳରାମ ପ୍ରଥମେ ଦେବକୀଙ୍କର ସପ୍ତମ ଗର୍ଭରେ ଆସିଲେ ଦେବକୀଙ୍କର ସପ୍ତମ ଗର୍ଭରୁ ସ୍ଥାନାନ୍ତରିତ ହେଲେ କୋଉଠିକି ରୋହିଣୀଙ୍କର ସେ ରୋହିଣୀ ନନ୍ଦା ସେ ରୋହିଣୀଙ୍କ ଗର୍ଭକୁ ସ୍ଥାନାନ୍ତରିତ ହେଲେ କେମିତି ହେଲେ ଭଗବାନ କୃଷ୍ଣଙ୍କର ଯୋଗମାୟାକୁ ନିର୍ଦ୍ଦେଶ ଦେଲେ ଯେ ତୁମେ ରୋହିଣୀ କ'ଣ ଦେବକୀଙ୍କ ଗର୍ଭରୁ କୋଉଠି ନେଇ ରଖ ରୋହିଣୀଙ୍କ ଗର୍ଭ ତେଣୁ ଦୁର୍ଗା ଦେବୀ ଯେଉଁ ସେବାଟା କଲେ ସେଥିପାଇଁ ଭଗବାନ ତାଙ୍କର ପ୍ରେମକୁ ଏ ଜଗତରେ ବିସ୍ତାର କଲେ ଭଗବାନଙ୍କ ଆଶୀର୍ବାଦ ପାଇଥିଲେ ସେଥିପାଇଁ ବି ବିଭିନ୍ନ ଜାଗା ମାନଙ୍କରେ ଯେଉଁ ଦେବୀମାନଙ୍କର ଯେଉଁ ରହିଛି ଆରାଧନା ଯେଉଁ ଚାଲିଛି ସେଟା କୃଷ୍ଣଙ୍କ ଆଶୀର୍ବାଦ ତାଙ୍କୁ ଦେଇଥିଲେ ଆମେ ବୁଝିପାରୁନେ ଏ ଦେବୀ ଆମକୁ ଏ ଆଶୀର୍ବାଦ କେମିତି ଦେଉଛନ୍ତି ତେଣୁ ସେଇଟା ବୁଝିବା ଦରକାର ଭାଗବତ ପଢ଼ିବ ଏଇ ଲୀଳା ଏଇ ବଳରାମଙ୍କ ଲୀଳାକୁ ଆମେ ବୁଝିପାରିବା যে দেবী মানে অভীষ্ট ବି ପୂର୍ଣ୍ଣ କରିପାରିବେ ଆମର ଯେଉଁ ମ୍ୟାଟେରିଆଲ ଡିଜାୟାର ଅଛି ଆମେ ଦେବୀଙ୍କର ଉପାସନା କରିବା ସିଏ ଆମକୁ ଆଶୀର୍ବାଦ ଦେବେ ଆମର ଯେଉଁ ଇଚ୍ଛା ଅଛି ପୂର୍ଣ୍ଣ ହେବ
ये आशीर्वाद किए देते भगवान कृष्ण देवी देवी तुम ये सेवा कल प्रतिपदे तुमको ये पुरस्कार दिया जगत में तुमको समस्त पूजा बहुत बड़ बड़ उत्सव तुम तुम मंदिर माने बनइबे जो मैंने तुमको ये पूजा अर्चना करेंगे तुम्हें मनोभीष्ट पूर्ण कर तेणु ये देवी जो आशीर्वाद आपको दौरान से आशीर्वाद भगवान से प्राप्त हो तेणु से रोहिणी गर्भे से रही रोहिणी जो रोहिणी माँ कौन रोते नंद ब्रज गोकुल गोकुल रोते नंद महाराज पाखे तेणु पूर्व रही नंद महाराज सहित संबंध रही वसुदेव सहित बापा सहित भाई थे तेणु ये भाव से परस्पर भाई भाई ये नंद महाराज आउ वसुदेव तेणु रोहिणी जो कंसर भय वसुदेव मैंने सब रही तेणु से समय से रोहिणी आसिक रही गोकुल रही नंद महाराज पाखे से समय से बलराम आसी रोहिणी गर्भे रही से जन्म है दुर्गा लीला से पढ़ा तेणु सी भगवान कृष्ण ठार वर्षे बड़ किए भगवान बलराम तेणु ये भाव से जन्म है अष्टम गर्भ भगवान कृष्ण जन्म है आम जाचे ये भाव भगवान कृष्ण ये भाव जो आम वसुदेव पाखे आविर्भाव है भागवत वर्णना करा दर्शन स्कंदे एवं चतुर्थ नारायण रूप केमी से प्रथम प्रकट है तो छोट शिशु रूपांतरित हो कारण से भगवान पुत्र रूप पाइबापी से आशा करते प्रथम भगवान हिसाब से दर्शन कर से भगवान निर्देश देले क्या वसुदेव को लेकिन जमुना पार रखले कौन गोकुल कृष्ण बलराम से उभय रही छोट दिल्लू धीरे धीरे बढ़ लगे तेणु आज आम से नामकरण संस्कार जो भाव है भाईकर विषय आम पढ़ा बाल्य चरित्र पढ़ा तथा किसी आसू छोट मोट लीला समय आमर पाखापाखि 10टा होती अधघंटा भितर आम 7टा अफिस स्टार्ट कर आम अधघंटा भितर आलोचना कर आमर विस्तार भाव में अन्य दिन मानक चाहिए कि विस्तार भाव में स्मरण कर ये भाव में जितेबले वसुदेव दिनकर घटना कौन होना वसुदेव निर्देश देते क्या गर्गाचार्य कहले कि आपड़ टे जातु मोर से पिला दुटाकर ये नामकरण संस्कार जेहेतु गर्गाचार्य होती पुरोहित वसुदेव तेणुक ये आसले नंद महाराज घर को से पठे गर्गाचार्य से जानते बारह व्यक्ति ना कौन तेणु गर्गाचार्य इच्छा था ये सेवाटा कर पुरोहित ना पुरोहित मान इच्छा सदा थाए गज मान किसी कार्यकलाप थे अंशग्रहण करें ये स्वयं भगवान आग कार्य करने आहरी भी इच्छा कहार इच्छा न हम तेणु जिते से निर्देश देते जा और सुंदर भाव सुगत गोस्वामी वर्णना कर गर्गाचार्य थे यदुवंश मानकर कुलपुरोहित से बड़ तपस्वी थे वसुदेव कहू से दिने नंद गोकुल को आस नंद महाराज से आसिले कहीं आसिले ना ये कहले देखिए नंद महाराज बहुत आनंदित है से उठी पड़ी प्रणाम कर घर को आसुँच से पूजा अर्चना सब कले साधु मैंने आसिले घर को ये भाव में सत्कार करा दरकार अंश लोक मैंने भगवान प्रतिनिधित्व कर जड़े गृहस्थ लोक घर को आसती कुतुब महाराज बहुत सुंदर भाव में सौदटी वर्णना कर मन पड़ू कि बहुत सुंदर भाव में कुतुब महाराज कहते कि भाव में भक्त मानकर गुरुत्व रही आम जो घर बनाऊे से घरे जिते माने हीरा लीला मोती माणिक जिते धन धान्यर पूरित हेल्ले भी जदि सन्थ लोक मानकर
ଆଗମନ ନାହିଁ ସେ ଘରକୁ, ତାହେଲେ ସେ ଗୃହଟା ସର୍ପର ଗାତ ସହିତ ସମାନ। ସାପର ଗୋଟେ ଗାତଟା ଦେଖିଲେ ଜଣେ କହିବେ କାଳ ଅଛି ଯାତ୍ରା ସାପ ତାପରେ ଗାଁ, ସେଇଭଳି ଭାବରେ ସେଠି କାଳ ନିବାସ କରେ। ସନ୍ଥ ଲୋକମାନଙ୍କର ସମସ୍ତେ ସନ୍ଥ ଲୋକମାନଙ୍କ ସହିତ ସମ୍ବନ୍ଧିତ ହେଲେ ମଧ୍ୟ ଆମର କ'ଣ ହୁଏ ନା ଦୁଃଖ ଦ୍ୱାରା ଉନ୍ମୁକ୍ତ ହୁଏ। ତେଣୁ ଗର୍ଗାଚାର୍ଯ୍ୟ ଯେତେବେଳେ କଲେ ତାକୁ କିଭଳି ଭାବରେ ନନ୍ଦ ମହାରାଜ ତ ସାଧାରଣ ବ୍ୟକ୍ତି ନୁହନ୍ତି ନା, ଭଗବାନଙ୍କର ଯେ ପିତା ସାଧାରଣ ବ୍ୟକ୍ତି ନା, ତେଣୁ ସେ ଗର୍ଗାଚାର୍ଯ୍ୟଙ୍କୁ ବହୁତ ସୁନ୍ଦର ଭାବେ ସତ୍କାର କଲେ ଏବଂ ତାଙ୍କର ଗ୍ଲୋରିଫାଏ ବି କରୁଛନ୍ତି। କିଭଳି ଭାବରେ ତାଙ୍କୁ ଗ୍ଲୋରିଫାଏ କରୁଛନ୍ତି ନା, ସେ କହୁଛନ୍ତି ଯେ ଆପଣମାନଙ୍କ ପରି ମହାତ୍ମା ମାନେ ଆମ ପରି ଗୃହସ୍ଥମାନଙ୍କ ଘରକୁ ଆସିଗଲେ ସେଇଠି ଆମର ପରମ କଲ୍ୟାଣର କାରଣ ହୋଇଯାଏ। ଆମେ ତ ଘର କାମରେ ଏପରି ବାନ୍ଧି ହୋଇଯାଇଛୁ ଯେ ଏଇ ପ୍ରପଞ୍ଚରେ ଆମର ଚିତ୍ତ ଘୁରି ରହିଛି। ଆମର କଲ୍ୟାଣ ଛଡ଼ା ଆପଣଙ୍କ ଆଗମନ ଆଉ କଣ ବା କାରଣ ଥାଇପାରେ। ଯଦି ପ୍ରଭୁପାଦ ମହାରାଜଙ୍କୁ ଯେତେବେଳେ ପ୍ରଭୁପାଦ ମହାରାଜ ଲଣ୍ଡନରେ ପହଞ୍ଚୁଛନ୍ତି, ସେ ଏୟାରପୋର୍ଟ ପାଖରେ ଯେଉଁ ରିପୋର୍ଟର ମାନେ ପଳେଇ ଆସିଲେ, କହିଲେ ଆପଣ ଏ ବୟସରେ କୁଆଡ଼େ ଆସିଛନ୍ତି। ଆମେ ଜାଣିଛୁ ଭାରତ ବର୍ଷରୁ ଯେଉଁ ସାଧୁ ସନ୍ଥମାନେ ଆସୁଛନ୍ତି ଡଲାର ପାଇଁ। କ'ଣ ପାଇଁ? ଡଲାର ପାଇଁ ଆସି ଆମ ପାଖରେ ତୁମେ କୋଉଥିପାଇଁ ଆସିଛ? ଭଗବାନଙ୍କର ଭକ୍ତ ଆମର କେମିତି ମହିମା ଆମେ ବୁଝିପାରିବା। ପ୍ରଭୁପାଦ କହୁଛନ୍ତି ତୁମେ 200 ବର୍ଷ ଧରି ଆମ ଭାରତକୁ କ'ଣ କରୁଥିଲ? ଶାସନ କଲ। ସବୁ ଭଲ ଭଲ ଜିନିଷ ଗୁଡ଼ାକ ଲୁଣ୍ଠନ କରି ନେଇକି ଆସିବ। ମାନେ ତାଙ୍କ ଦେଶରେ ତାଙ୍କ ମାଟିରେ ଠିଆ ହେଇକି ପ୍ରଭୁପାଦ କହୁଛନ୍ତି। କାହିଁକି ପ୍ରଭୁପାଦ ଏପରି କହିଥାନ୍ତି ଆମେ କହିପାରିବା? ସେ କହିପାରିବା କାହିଁକି? ଯେହେତୁ ସାଧୁ କ'ଣ କରନ୍ତି ନା ସବୁ ଜାଗାରେ ସବୁ ସ୍ଥାନରେ ସବୁ ସମୟରେ ଭଗବାନଙ୍କର ଉପସ୍ଥିତିଟାକୁ ଅନୁଭବ କରିପାରନ୍ତି। ସେଥିପାଇଁ ସେ ନିର୍ଭୟରେ କଥା କ'ଣ ସେ ଭୟ କରିବେ। ଆମେ କହିବା ପୂର୍ବରୁ ଟିକେ ଭୟ କରିବା କ'ଣ କାରଣ ଆମେ ଭଲ ମନ୍ଦ ଖବର ସାଧୁ ସଦାବେଳେ ନିରପେକ୍ଷ କଥା କହିବେ। ସେ ଆସନ୍ତି ଜୀବନ କଲ୍ୟାଣ କରିବା ପାଇଁ। ତେଣୁ ସେ କହୁଛନ୍ତି ତୁମେ 200 ବର୍ଷ ଆମ ଦେଶକୁ ଶାସନ କଲ କରିକି ସବୁ ଭଲ ଭଲ ଜିନିଷ ଗୁଡ଼ାକ ଲୁଣ୍ଠନ କରିକି ନେଇକି ଆସିଛ, ବୈର ସିଂହାସନ ଇତ୍ୟାଦି। କିନ୍ତୁ ଗୋଟେ ମହାନ ବସ୍ତୁକୁ ତୁମେ ଛାଡ଼ି ଦେଇକି ଆସିଥିଲ। ମୁଁ ଆଜି ଆସିଛି ତୁମ ଦବାକୁ, ତୁମେ ତା ବିଷୟରେ ଜାଣିନଥିଲ, ତାକୁ ଯାହାର ମାନେ ମୂଲ୍ୟାଙ୍କନ କରାଯାଇପାରିବ ସେଇ ବସ୍ତୁଟା ତୁମେ ଛାଡ଼ି ଦେଇକି ପଳାଇ ମୁଁ ଆସିଥିଲି ଭାଗବତ ଗୀତା ଭାଗବତ ଆଶ୍ଚର୍ଯ୍ୟ ଲୋକ ଆମେ ଜୀବନରେ ବି କେବେ ସେ ରିପୋର୍ଟର ଭାବିନଥିଲୁ ଏମିତି ଲୋକ ପ୍ରଥମ କେବେ ବି ସେ କଥା କହୁଛନ୍ତି। ନନ୍ଦ ମହାରାଜ କହୁଛନ୍ତି ଆମେ ତ ସଂସାରରେ ଲୋକ ଘର କାର୍ଯ୍ୟରେ ସଦାବେଳେ ବ୍ୟସ୍ତ, ତୁମ ଆଗମନ ମାନେ ନିଶ୍ଚୟ ଆମକୁ କ'ଣ କୋଉଥିପାଇଁ ଆସିଛ ନା କୃପା କରିବା ପାଇଁ, କିଛି ଗୋଟେ ମହତ କାର୍ଯ୍ୟ କରିବା ପାଇଁ ତୁମେ ଆସିଛ। ଆମେ ଯେତେବେଳେ ସାଧୁ ସନ୍ଥମାନେ ଆସୁଛନ୍ତି ଘରେ ଆମେ ଦେଖିକି ଅଡ଼ୁଆରେ ପଡ଼ିଯାଏ କାହିଁକି ଆସୁଛୁ ମୁଁ ଗୋଟେ ଠାକୁର ପାଇଁ ଗୋଟେ ଜିନିଷ ଦେଇଛି, ଗୋଟେ ଚେନ୍ ଦେଇଛି ତିଆରି କରିବା ସୁନା ଦୋକାନରେ ମୁଁ ଦେଇଛି। ତାପରେ ତାର ଯିଏ କାଉଣ୍ଟରରେ ବସେ ସେ ଯାଇକି ତାକୁ ମୋତେ ଯେଉଁ ଡେଟ୍ଟା ଦେଇଥିଲା ମୁଁ ସେଇ ଡେଟ୍ରେ ଗଲି ପଚାରିବାକୁ। ମୁଁ ଯେତେବେଳେ ଗଲି ମୁଁ ଗଲାବେଳକୁ ସେ କ'ଣ କରୁଛି ନା ଗେଟ୍ ଖୋଲୁଛି, ତା ସିକ୍ୟୁରିଟି ମୋତେ ଛାଡ଼ିଲାନି ଭିତରୁ। ସିକ୍ୟୁରିଟି ଛାଡ଼ୁ ମୁଁ ତାର ଗେଟ୍ଟା ଖୋଲୁ ମୁଁ ଯିବି, ସେ କହୁଛି ନାହିଁ ନାହିଁ କହିଦେଲା। ତାପରେ କ'ଣ କଲା ତା କାଉଣ୍ଟରରୁ 50 ଟଙ୍କା ଦେଲା, ତାକୁ ନେଇଦେଇକି ସେ 50 ଟଙ୍କା ଆଣିକି ମୋତେ ଆଣିକି ସେ ଦେଉଛି। ମାନେ ବାବା ଲୋକ ତ ଆମେ ତା ସୁନା ଦୋକାନକୁ ପ୍ରବେଶ ଅଧିକାର ନେଟା ଆମେ କିଣିବୁନି। କିନ୍ତୁ ସେ ଜାଣିନି ଯେ ମୁଁ ଅର୍ଡ଼ରଟା ଦେଇଛି, ସେ ଦେଖିଛି କିନ୍ତୁ ବାବାଜୀ ଲୋକ ସୁନା ଅର୍ଡ଼ର ନେବେ। ତେଣୁ ସିଏ ତାର ମନରେ ପ୍ରଶ୍ନ, ତେଣୁ ମୋତେ ଆମକୁ କହିଲେ 50 ଟଙ୍କା ଆଣିକି 50 ଟଙ୍କା ଦେଲା, ମୁଁ କହିଲେ 50 ଟଙ୍କା ଦେଉଛି ମୁଁ ପରେ ଆମେ ଅର୍ଡ଼ର ଦେଇଛି ଭିତରେ ଜିନିଷଟା ନେବି। ମୁଁ ଏତିକି କହିବା ଭିତରେ ତାର ମାଲିକଟା ବସିଲା, ସେ ଶୁଣିଦେଲା। ତା ମାଲିକ ଯେତେ ଶୁଣିଦେଲା ସେ ମାନେ ଲଜ୍ଜାରେ ମୁହଁକୁ ତଳୁ କରିଦେଲା। ତାପରେ ମୁଁ ଭିତରକୁ ଗଲି, ସେ କାଉଣ୍ଟର ଯେଉଁ ପିଲାଟା ଥିଲା ତାରେ ମୁଁ କ'ଣ 50 ଟଙ୍କା ମାଗିଲା ଅର୍ଡ଼ର ଦେଇଛି ମୋତେ ଡେଟ୍ଟା ଦେବ ରିସିପ୍ଟ ନେ ମୋତେ ଜିନିଷ ଦେ। ଆଶା ଭୁଲ ହେଇଯାଇଛି କ'ଣ ମାଲିକ ସାର୍ ଦୋକାନ କରିଛି ଜିନିଷ ନେବାକୁ ଆସିଛି। ମୋତେ ଏବେ କହିଲା ଭିତରେ ଦୂରକୁ କ'ଣ ହଟଣା କ'ଣ
ମାଲିକ ତାପରେ କହିଲେ ତମେ କଷ୍ଟମର ଚିହ୍ନି ପାରୁନା ଆରେ ତାକୁ ଏମିତି ଗାଳି କଲେ ତ କଷ୍ଟମରକୁ ଚିହ୍ନି ପାରୁନ ତ ଦୋକାନରେ କାହିଁ ବସିଛ ସେଇଭଳି ମାନେ ଏଠି ସନ୍ଥ ଲୋକମାନେ ଯେତେବେଳେ ଘରେ ପ୍ରବେଶ କରିଯାଉଛନ୍ତି କାହାକୁ ସେତେବେଳେ ସେମାନେ ଭାବୁଛନ୍ତି କ'ଣ ନା ଆମେ ଆସିବୁ କ'ଣ ମାଗିବୁ କ'ଣ ମାଗିବୁ ସେମାନେ ହଡ଼ବଡ଼ ହେଇଯିବ ସେ ବାଉଳାରେ ତା ନାଁ ପଚାରେ ସେ ତା ବାପା ନାଁ କହିଦେଉଛି ମାନେ କହିଦେଉଛି ମାନେ ଗାଁରେ କ'ଣ ନେଇଯିବ ମୋର କ'ଣ ନେଇଯିବ ହେଁ ଆମର ମୋହନ ପ୍ରଭୁ ଥିଲେ ସେ ଜଣକ ଘରକୁ ଯାଆନ୍ତି ମନ୍ଥଲି କଲେକ୍ସନ୍ କରିବା ସେ ମନ୍ଥଲି କଲେକ୍ସନ୍ କରିବାକୁ ଯାଇଛନ୍ତି ତାଙ୍କ ପତି ନଥିଲେ ପତି ଦିଅନ୍ତି ପତ୍ନୀ ଆପଣଙ୍କୁ ପଡ଼ିଯାଏ ପଢ଼ା ହବା ଆସିଛ ଆମର ଆସିଛି ପୁରା 100 ଟଙ୍କା କ'ଣ ଦିଏ ତ ଆଉ ଆମର ସୁଦାମ ସେବା ମାସକୁ ଦିଏ 100 ଟଙ୍କା କ'ଣ ନେଉଛୁ ସେ ଆଜି ଆସୁଛନ୍ତି ଆରେ 100 ଟଙ୍କାରେ କିଲେ ଡାଲି ସିଏ 100 ଟଙ୍କାରେ କିଲେ ଡାଲି ନ ଖାଇକି ସେ ତୁମକୁ ପାଇଁ 100 ଟଙ୍କା ଦେଲେ ବଢ଼ିଲା ପ୍ରବଳ ଇଏ ପ୍ରଭୁ ଜମା କରନ୍ତି ଆଉ ପଇସା ଦେଲା ପଳାଏ ନେଇକି ନନ୍ଦ ମହାରାଜ ଯାହାଙ୍କ କୋଳରେ ଭଗବାନ ଆସେ କିନ୍ତୁ ଆମ କୋଳରେ ଅସୁର ଆସେ ଆମେ ସେଥିପାଇଁ ସନ୍ଥ ଲୋକମାନଙ୍କୁ ହଟେଇ ଦେଉ କିନ୍ତୁ ଯାହା କୋଳରେ ଭଗବାନ ଆସିଲେ ସେ ଲୋକ କ'ଣ କହୁଛି ସନ୍ଥ ଲୋକଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଯଦିଓ ଆଜିକାଲି ଯୁଗରେ ସନ୍ଥ ନାମରେ ଲୋକଙ୍କୁ ଠକି ଦେଉଛନ୍ତି ବୋଲିକି ସେଥିପାଇଁ ସନ୍ଥଙ୍କ ଗୁରୁତ୍ୱଟା କମିଯାଉଛି ଫିର୍ ବି ଆମେ ଯଦି ନିଷ୍ଠାବାନ ହେବା ଆମେ କେବେ ଠକ ସନ୍ଥଙ୍କ ହାତରେ ପଡ଼ିବ ଭଗବାନ କୃପା କଲେ ସନ୍ଥ ଦର୍ଶନ କରାନ୍ତି ଏଇଟା ଗୋଟେ ନୁହଁ ଯେ ନିଜ ଚେଷ୍ଟା ବଳରେ କିଏ ସନ୍ଥ ଦର୍ଶନ କରିଦେବ ସନ୍ଥକୁ ବୁଝିବା ବହୁତ କଷ୍ଟ ପ୍ରଭୁପାଦ କୁହନ୍ତି କ'ଣ ଚମତ୍କାରକୁ ନମସ୍କାର ବୋଲି କୁହନ୍ତିନି କାରଣ ସାଧୁ କିଛି ଚମତ୍କାର ଦେଖାନ୍ତିନି ପ୍ରଭୁପାଦ ମହାରାଜ କିଛି ଚମତ୍କାରଟା ଲୋକଙ୍କୁ ଦେଖେଇନା ତାଙ୍କ ଚମତ୍କାରଟା କ'ଣ ଦେଖ ଯେ ମଦ ଖାଇକି ବୁଝିଦେଲେ ସେ ହରିନାଥ ଏଟା ଚମତ୍କାର ସେ କହୁନା ଦେଖେ ଏକଥା ପ୍ରଭୁପାଦ କୁହନ୍ତି ସିଦ୍ଧି କିଛି ଦେଖେ ନା ପ୍ରଭୁପାଦ ତାଙ୍କର ନିଜର ସ୍ଥିତି ବିଷୟରେ ଲୋକମାନେ ବୁଝୁଛନ୍ତି ବୁଝିବା ସହଜ କଥା ତେଣୁ ଏଠି ଭଟ୍ଟାଚାର୍ଯ୍ୟ କେତେ ସୁନ୍ଦର ଭାବେ ସେ କହୁଛନ୍ତି ଯେ ଆପଣଙ୍କ ଆଗମନ ଆଉ କୌଣସି କାରଣ ହେଇପାରେ କାରଣ ଆମର କଲ୍ୟାଣ ଛଡ଼ା ଆପଣ ଆସୁଛନ୍ତି ଆମକୁ କଲ୍ୟାଣ କରିବା ପାଇଁ ଯେତେବେଳେ ଆମେ ଏ କଥା ବୁଝିଯିବା ସେତେବେଳେ ସନ୍ଥ ଲୋକମାନଙ୍କୁ ଆମେ କ'ଣ କରିବା ତାପରେ ସେ ପୁଣି ତାପରେ ବିଭିନ୍ନ କଥା ସବୁ ଆସିବ ସେ ବିଷୟରେ ତାପରେ ଗର୍ଗାଚାର୍ଯ୍ୟ କହୁଛନ୍ତି ନନ୍ଦ ମହାରାଜଙ୍କୁ କି ଆରେ ନନ୍ଦ ମୁଁ ସବୁଠାରେ ଯଦୁବଂଶୀ ମାନଙ୍କର ଆଚାର୍ଯ୍ୟ ରୂପେ ମାନେ ମୋତେ ସମସ୍ତେ ଜାଣିଛନ୍ତି ତେଣୁ ମୁଁ ଯେଉଁ କାମ କରେ ସବୁ ଯଦୁବଂଶୀ ମାନଙ୍କର ସବୁ କାମ କରେ କିନ୍ତୁ ଆଜି ଯଦି ମୁଁ ତୁମର ପୁଅ ନାମକରଣ ସଂସ୍କାର କରିବି ତେବେ ଲୋକ ଭାବିବେ ଯେ ଇଏ ହେଉଛି ଦେବକୀଙ୍କର ପୁତ୍ର କାରଣ ଭଗବାନ କୃଷ୍ଣ ଦେବକୀଙ୍କର ପୁତ୍ର ରୂପେ ଧରା ପଡ଼ିଯିବେ ସେଥିପାଇଁ ସେ କହୁଛି ତମେ ନନ୍ଦ ମହାରାଜ ଦେଖ ମୁଁ ଯଦୁବଂଶୀ ମାନଙ୍କର ପୁରୋହିତ ମୁଁ ତୁମ ଉପରେ କେମିତି କରିବି ସେ କ'ଣ ଜାଣିନାହାନ୍ତି ଇଏ ପୁଅ କାହାର ସବୁ ଜାଣିଛନ୍ତି କିନ୍ତୁ ସେ ଏଇଭଳି ଭାବରେ ତାଙ୍କର ସବୁ ଲୀଳା କରିବାକୁ ଆସିଛନ୍ତି ନା ଆଚାର୍ଯ୍ୟମାନେ ଏଇଭଳି ଭାବରେ ସେ କହୁଛନ୍ତି କଂସ ସେ କେଡ଼େ ଅନ୍ଧ ବୁଦ୍ଧି ତାହା ତୁମେ ଜାଣିଛ ସେ ସବୁବେଳେ ପାପ ଚିନ୍ତା କରେ ବସୁଦେବଙ୍କ ସହିତ ତୁମର ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ରହିଛି କଂସ ଦେବେଠୁ ଦେବକୀଙ୍କର କନ୍ୟା ମୁହଁରୁ ଶୁଣିଲାଣି ଯେ ତାକୁ ମାରିବା ଲୋକ ଅନ୍ୟ ସ୍ଥାନରେ ଜନ୍ମ ହୋଇସାରିଲାଣି କାରଣ ଭଗବାନଙ୍କର ଯେଉଁ କହିଥିଲେ ଯେଉଁ ଦହିବାଣୀ କ'ଣ ହେଇଥିଲା ନା ଅଷ୍ଟମ ଗର୍ଭରେ ଯିଏ ଆସିବ ସେ ତୋତେ ମାରିବ ପୁଣି ଯେତେବେଳେ କନ୍ୟାକୁ ଯେତେବେଳେ ଅଷ୍ଟମ ଗର୍ଭରେ ଆସିଲା କଂସର ଚିନ୍ତା ବଢ଼ିଗଲା ଦେବତାମାନଙ୍କ ମିଛ କହନ୍ତି ଦେବତା ଦୈବୀବାଣୀରେ ଯେ ମିଛ ହେଇକି ଭାବିଲା ହଁ ଆଜିକାଲି ଯୁଗରେ ଦେବତାମାନେ ମିଛ କହିଲେ କାରଣ ତା ମନରେ ଏ ଡାଉଟ୍ ବି ଆସିଗଲା କାରଣ ଏ ଯୋଜକ ମାୟାଙ୍କର କାମ ତାପରେ ସିଏ ଏବେ ଗର୍ଗାଚାର୍ଯ୍ୟ କରୁଛନ୍ତି ଯେ ନନ୍ଦ ମହାରାଜଙ୍କ ସହିତ ତୁମର ବନ୍ଧୁ କ'ଣ ବସୁଦେବଙ୍କ ସହିତ ତୁମର ବନ୍ଧୁତା ଅଛି ଯଦି ମୁଁ ତୁମ ପୁଅର ଯଦି ଏଠି ସଂସ୍କାର କରିବି ଆଉ ପୁଣି ଦହିବାଣୀ ହେଇଛି ଯେ ତୁମର ଯେ ଅଷ୍ଟମ ଗର୍ଭ ତୁ ସିନା ମୋତେ ଆଜି ମାରିଦେବୁ ମୋତେ ଆଜି ଏମିତି ମାନେ ମାରିବା ପାଇଁ ପ୍ରୟାସ କରୁଛୁ ତତେ ମାରିବା ଲୋକ ଅଲଗା ଜାଗାରେ ସେ ବଢ଼ୁଛନ୍ତି
ତେଣୁ ଏଇ ଯେଉଁ ଡାଉଟ୍ରେ କାଳେ ସେ ଭଗବାନଙ୍କ ଉପରେ କିଛି ଅତ୍ୟାଚାର କରିବ ସେମିତି କାହିଁକି ଘରେ ଆଚାର୍ଯ୍ୟ କ'ଣ କରୁଛନ୍ତି ସେ କଥାଟା କହିଦେଉଛି। ଦେଖନ୍ତୁ ଭଗବାନଙ୍କୁ ସେ କେତେ ଭଲ ପାଉଛନ୍ତି, ସମସ୍ତେ ଚାହୁଁଛନ୍ତି ଭଗବାନ ସୁରକ୍ଷିତ ରୁହ। ତେଣୁ ତାଙ୍କର କ'ଣ ନା ବାତ୍ସଲ୍ୟ ଭାବ, ଆରେ ଭଗବାନ ଜଗତକୁ ସୁରକ୍ଷା ପ୍ରଦାନ କରୁଛନ୍ତି, ତାଙ୍କୁ କିଏ ସୁରକ୍ଷା ପ୍ରଦାନ କରିବ? କିନ୍ତୁ ତାଙ୍କର ଯେଉଁ ବାତ୍ସଲ୍ୟ ଭାବରେ ଭଗବାନଙ୍କୁ ଭଲ ପାଆନ୍ତି ସେମାନେ ସଦାବେଳେ ଚେଷ୍ଟା କରନ୍ତି ଯେ କ'ଣ ଦିନ ସାଙ୍ଗମାନେ କହନ୍ତି ତୋର ବେଶୀ ବଳ ଆମ ଠାରୁ ଆସିବ ତ ଦିନ ଲଢ଼ିବ। ତେଣୁ ସାଙ୍ଗମାନେ ଯେମିତି କୃଷ୍ଣଙ୍କ ସହିତ କୁସ୍ତି କରନ୍ତି ସେଇଭଳି ଭାବରେ ଏଠି ଗର୍ଗାଚାର୍ଯ୍ୟ ହଉ କି ନନ୍ଦ ମହାରାଜ ହଉ ସମସ୍ତେ ଭଗବାନ କେତେ ଭଲ ପାଉଛନ୍ତି, ସମସ୍ତେ ଚାହାନ୍ତି ଭଗବାନ କେମିତି ଭଲରେ ରହେ, ତାଙ୍କ ଉପରେ କାହାର ଯେମିତି ଖରାପ ଦୃଷ୍ଟି ନ ପଡ଼ୁ, ସେଥିପାଇଁ ସମସ୍ତଙ୍କର ଇଚ୍ଛା। ଏଇଭଳି ଭାବରେ ସେ କହୁଛନ୍ତି ଯେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଯେଉଁ କନ୍ୟା ଜନ୍ମ ହେବା କଥା ନୁହେଁ, କିନ୍ତୁ ଏହା ସମ୍ଭବ ହେଲା କିପରି? ତେଣୁ ଯଦି ମୁଁ ତୁମର ପୁଅର ସଂସ୍କାର କରିବି ତା ଫଳରେ କ'ଣ ହେବ ନା କଂସ ଏ ବାଳକକୁ ବସୁଦେବ ପୁତ୍ର ଭାବି ମାରିଦେବ, ତେବେ ତ ବଡ଼ ଭୁଲ ହୋଇଯିବ। ଏଇଭଳି ଭାବରେ ସେ ଗର୍ଗାଚାର୍ଯ୍ୟ ତାକୁ ବୁଝଉଛନ୍ତି, ତିନ ଭିତରେ କଥାବାର୍ତ୍ତା ଲାଗୁଛି। ତାପରେ ଗର୍ଗାଚାର୍ଯ୍ୟ ନନ୍ଦ ମହାରାଜ କହୁଛନ୍ତି ଯେ ଆପଣ ଆମର ଏଇ ଗୁହାଳ ଭିତରେ ଆମେ କ'ଣ ନା ଲୁଚିକି କର, ଆମେ କାହାକୁ ଜଣେଇବାନି, ଜଣେଇଲେ ସିନା ଲୋକ ଜାଣିବେ। ଆମେ ବିରାଟ ଉତ୍ସବ କରିବା, ଯେମିତି କୋଉ ନାମକରଣ ସଂସ୍କାର ଲୋକମାନେ କରୁଛନ୍ତି, ଅନ୍ନପ୍ରସନ୍ନ କରୁଛନ୍ତି, ବହୁତ ଲୋକଙ୍କୁ ଡାକୁଛନ୍ତି, ଖାଇବା ପିଇବାକୁ ଦେଉଛନ୍ତି, ଲୋକ ଜାଣୁଛନ୍ତି ତାଙ୍କର ଗୋଟେ ପୁଅ ହେଲା ବୋଲି, ନା ଆମେ କାହିଁ କାହାକୁ ଜଣିବା? ତେଣୁ ଆମେ ଯିବା ସିଧା ଆମର ଯେଉଁ ଗୁହାଳ ଅଛି ସେ ଗୁହାଳ ଘର ଭିତରେ ବସିକି ନାମକରଣ ସଂସ୍କାର କରିବା, କେହି ବି ଜାଣିପାରିବେ। ଏଇ କଥା ନନ୍ଦ ମହାରାଜ କାହା କହୁଛନ୍ତି? ଗର୍ଗାଚାର୍ଯ୍ୟ କହୁଛନ୍ତି। ତାପରେ ମାନେ ସୁଖଦେବ ଗୋସ୍ୱାମୀ କହୁଛନ୍ତି ଏଠି ଗର୍ଗାଚାର୍ଯ୍ୟ ପ୍ରକୃତିର ସଂସ୍କାର କରିବାକୁ ତାଙ୍କର ବହୁତ ଇଚ୍ଛା, ସେ ବି ଇଚ୍ଛା କରୁଥିଲେ। ତେଣୁ ନନ୍ଦ ତାଙ୍କୁ ଯେତେବେଳେ ଏଇଭଳି ପ୍ରାର୍ଥନା କରିବାରୁ ସେ ଏକାନ୍ତରେ ବସି ଗୁପ୍ତ ରୂପରେ ସେ ପିଲା ଦୁଇଙ୍କର ନାମକରଣ ସଂସ୍କାର କରିଦେଲେ। ତାପରେ ଗର୍ଗାଚାର୍ଯ୍ୟ ନନ୍ଦ ମହାରାଜଙ୍କର ଅନୁମତି କ୍ରମେ ସେ ଯେ ଗୋଶାଳା ଭିତରେ ଭଗବାନଙ୍କ ନାମକରଣ ସଂସ୍କାର, ପ୍ରଥମେ ସେ କାହାର ନାମକରଣ ସଂସ୍କାର କଲେ? ବଡ଼ ଯିଏ, ବଡ଼ କିଏ? ବଳରାମ। ବଳରାମଙ୍କର କ'ଣ ନାମକରଣ ସଂସ୍କାର ହେଲା ଆମେ ଏଇଟା ବର୍ତ୍ତମାନ ବୁଝିବା। ଗର୍ଗାଚାର୍ଯ୍ୟ ସେମାନେ କହିବା ଆରମ୍ଭ କଲେ, ଏ ହେଉଛନ୍ତି ରୋହିଣୀଙ୍କର ପୁତ୍ର। କିଏ? ବଳରାମ। ଏ ହେଉଛନ୍ତି ରୋହିଣୀଙ୍କର ପୁତ୍ର, ତେଣୁ ଏହାଙ୍କର ନାମ ହେବ ରୋହିଣୀ। ଭଗବାନ ବଳରାମଙ୍କ ଗୋଟେ ନାମ ହେଉଛି ରୋହିଣୀ। ଏବଂ ଏହି ପୁତ୍ରଟି ନିଜର ଗୁଣ ଦ୍ୱାରା ତାର ସାଙ୍ଗସାଥି ଓ ମିତ୍ରମାନଙ୍କୁ ଅତ୍ୟନ୍ତ ଆନନ୍ଦିତ କରିବ। ଏ ପିଲାର ଏତେ ଗୁଣ, ଏଭଳି ଗୁଣ ରହିଛି ଯେ ସମସ୍ତଙ୍କୁ କ'ଣ ଦେବ? ଆନନ୍ଦ ପ୍ରଦାନ କରିବ। ତେଣୁକରି ଏହାର ଦ୍ୱିତୀୟ ନାମ ହେବ ରାମ। ଏହାର ଦ୍ୱିତୀୟ ନାମ ହେଲା ରାମ, କାରଣ ଏ ସମସ୍ତଙ୍କୁ କ'ଣ କରୁଛି? ଆନନ୍ଦ ପ୍ରଦାନ କରୁଛି। ସେଇଥିପାଇଁ ଆମେ ଆହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ ରୂପା ଅବଲୋକନ କର ଆମେ ବଡ଼ ଦୁଃଖୀ। ଆମେ କାହିଁକି ଦୁଃଖୀ, ସେ କାହିଁକି ସୁଖୀ? ଆମେ ବିଷୟ ଭୋଗ କରୁଛେ, ମାୟାର ଦାସ ହୋଇଛେ, ମାୟା ଦ୍ୱାରା ଲାଞ୍ଛିତ ହଉଛେ, ତେଣୁକରି ଆମେ ଦୁଃଖୀ। କିନ୍ତୁ ସେ କ'ଣ କରୁଛନ୍ତି ନା ଭଗବାନଙ୍କ ସେବାରେ ନିୟୋଜିତ ଅଛନ୍ତି। କୃଷ୍ଣ ହେଉଛନ୍ତି ସୋର୍ସ ଅଫ୍ ଅଲ୍ ପ୍ଲେଜର। ତେଣୁ ଯେଉଁ ମାନେ ଆନନ୍ଦର ସାଗର ସଂସ୍ପର୍ଶ ଜଣେ ଆସିଲେ ଆନନ୍ଦ ପାଇବେ। ଆମେ ଦୁଃଖ ସାଗରର ସଂସ୍ପର୍ଶ ଯାଉଛୁ, ଦୁଃଖ ପାଇବୁ। ଯାହା ଭଗବାନ କହିଲେ ଯେହି ସଂସ୍ପର୍ଶ ଭୋଗା ଦୁଃଖ ଜନେଇବ। ଆରେ ଆମେ କାହାରି ସଂସ୍ପର୍ଶ ଯାଉଛେ, ବିଷୟ ସଂସ୍ପର୍ଶ କଲେ ଦୁଃଖ ମିଳିବ, ଆମେ ସୁଖକୁ ଅନ୍ୱେଷଣ କରିବା। ଭଗବାନ ବଳରାମ ସଦା ସର୍ବଦା ଭଗବତ ସେବା, ଭଗବତ ଚିନ୍ତାରେ ଭଗବାନଙ୍କର କାର୍ଯ୍ୟ ନିୟୋଜିତ ଥିବାରୁ ଆନନ୍ଦ। ତାଙ୍କର ଗୋଟେ ନାମ ହେଉଛି କ'ଣ? ରାମ। ଗୋଟିଏ ହେଲା ରୋହିଣୀ, ଆଉ ଗୋଟେ ହେଲା ରାମ। ତାପରେ ତୃତୀୟ ବି ନାମ, ତାଙ୍କର ଆଉ ଗୋଟେ ନାମ ଅଛି ଏହାଙ୍କର ଅସୀମ ବଳ। ବଳ ମାନେ ବଳ, ଏହାର ଅସୀମ ବଳ ହେତୁ ଏହାଙ୍କର ନାମ ଗୋଟେ ରହିବ ବଳ ବା ବଳରାମ। ତେଣୁ ତାଙ୍କର ଆଉ ଗୋଟେ ନାମ ହେଉଛି କ'ଣ ନା ବଳରାମ। ଏ ବଳ ପ୍ରଦାନ କରନ୍ତି, ଇଏ ସବୁଠାରୁ ଶ୍ରେଷ୍ଠ ବିରହୀ। ତେଣୁ ଇଏ ବଳରାମ ଆମମାନଙ୍କୁ କ'ଣ କରେ ନା ଆଧ୍ୟାତ୍ମିକ ବଳ ଦେବେ। ଏ ଆଧ୍ୟାତ୍ମିକ ବଳ ପ୍ରଦାନ କରନ୍ତି। ଯାହାର ବଳ ନଥିବ ତାକୁ ଟିକେ ବଳ ଦେଇଦେବେ, ଉଠିପାରୁନି ତାକୁ ଟିକେ ଉଠେଇଦେବେ। ଆମେ ଆଧ୍ୟାତ୍ମିକ ମାର୍ଗରେ ପତିତ ହୋଇଛେ, ଆମେ ସେଇଥିପାଇଁ କ'ଣ କହୁଛେ
दुर्गमे अंधस्य स्थलपदेवु स्वकृपा दर्शिदान सर्वसंत भवनम। तो आम जो आध्यात्मिक मार्ग में पथित हवा से कौन हम कौन हम जो आम चली पारानी कारण यहाँ हूँ दुर्गम पथरटा हूँ दुर्गम जाने पथ विषय एवं स्थलपद आम पादटा बारंबार खसटा रास्ता पुणी पथिक आम जो पथिक होती आम अंध आखिक दिशुनी चिंता कर आम केमी रास्ता जावा प्लेन रास्ता आम पलैया केमी जड़े जो मैंने चक्षु जाना गोटे ट्रेनिंग दि जाए गोटे बाड़ी दिया गाड़ी चल से कौन कर पढ़ाऊँ प्लेन एरिया जीव और ट्रेनिंग दिखाई बाटा दिन पड़े रास्ता पहाड़ पहाड़ भी चले सीना पहाड़ बाट मालूम रास्ता मालूम नहीं पाद खसुची पुणी पथिक हूँ कौन जो चढ़िया जो योग्यता दरकार ठीक योग्यता ना तो चढ़ी पार केमी उठियो केमी आउ किए ताकि उठेब से उठिब आउ का सहारा माने बाड़ी बाड़ी देले भी उठी पार बाड़ी जदि ताको धरिक उठेदब ताहले से आम जो प्रार्थना करुचे कौन आम से बलराम ये हूँ आम काम सी आमको धरिकी नहीं धरिकी आमको ये पथर प्रस्तुत कर गुरुत्व आम बुझे बलराम गुरुत्व आम बुझे ना नहीं गुरुत्व से बुझा दरकार ये भर्गाचार्य कहते ये कौन करेंगे पश्चिम बल थी नाम हूँ बल बा बलराम यही पुत्रटी जादव वंश और कुमवंश मध्य कौन भेद करना पुणी लोकों भितर जब किसी मनमालिन घटला तेज से भितर मिलामिशा कराइल पुणी यह नाम हम संकट ये गंडगोल मारपिट जो हम ये कौन समाधान करेंगे मनमाली मिसअंडरस्टैंड ये कौन करेंगे क्या करेंगे पुणी ये जो कृपा करेंगे आमर जो आम भक्ति कला बेले जो आमको आम परिवार लोक कि आम घर करुवे ये बुझे जो भगवान बलराम प्रार्थना कले कौन करेंगे कौन करेंगे आम बुझे से आहरी काम भी अच्छे आहरी बहुत काम अच्छे मैंने प्रभुपाद महाराज शिष्य मान कहले गोटे मंदिर हम जगह माने देख शिष्य मैंने गले बुली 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 कौट जगह मिला फिर आए बहुत बलराम को जन बलराम जड़े ना सी मुख्य लोक जन मैंने सी हूँ संभिनी शक्ति धारण कराया शक्ति सी आम बल सी मथा कौन कर कोटि कोटि ब्रह्मांड सोरिष भाया सी समस्त धारण करते तेणु सी कृपा न कले तुमको घर भी मिले मंदिर कर जगह मिलू आम कल आलोचना करुले मंदिर हूँ विस्तार अल्टर वस्त्र आभूषण जो आम पैसा कटौ आरंभ कर तकिया आरंभ कर सेज सब नीति विस्तार कर तेणु अरे तुम्हें ताकू कह तुमको जगह मिल समस्ते भगवान बलराम पाखे नवेदन कले ग्रुप बस बलराम पाखे समस्त प्रार्थना कले देखागला जगह तेणुक ये आमको जगह भी देवे आम मंदिर कर जगह दरकार आम आज समस्त मिसिक कौन कर प्रार्थना करें भक्त मत आम तो मांगा आमर कि आध्यात्मिक बल आमको दिंतु कि भाव में आम आध्यात्मिक मार्ग में प्रतिकूल हम आम उइक हूँ सेवा करने आगे जमी डेई पड़ू सेवा कथा कहने तो लुचिकी पड़ोची कहीं लुचिक पड़ोची ना तार बल में से कौन कर तो बलराम कृपा कर बल देवे से आगे आसिक मुझे आगे टंका बांटला लोक आगे पलि आसवे किंतु टंका आदाय है लोक पछक पड़े तेणु बलराम को आम प्रार्थना करिया दरकार कि आमको आप कृपा करूँ कि भाव में आम कौन करूँ आम गोटे
ଜାଗା ଆମେ ଭଲ ଜାଗା ଦିଅ, ଆମ ପାଇଁ ଗୋଟେ ମନ୍ଦିର ଦିଅ, ଆମେ କେମିତି ପଶ୍ଚିମ ଓଡ଼ିଶାରେ ସୁନ୍ଦର ଭାବରେ ଆପଣ ଭଗବାନଙ୍କର ସେବା ପୂଜା ସୁନ୍ଦର ଭାବରେ କରିପାରିବା। ସେଥିପାଇଁ ଆମେ ସମସ୍ତେ ଆଜି ମିଶିକି କ'ଣ କରିବା, ଯେତେବେଳେ ତାଙ୍କର ଅଭିଷେକ କରାଯିବ ସେତେବେଳେ ଆମେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିବା। ଏ ଗୋଟିଏ ଚିନ୍ତା ଆମେ ସମସ୍ତେ କରିବା ତ ନିଜ କଥା ତ ମାଗିବା ପଛରେ ଆଗ ଟିକେ ମାଗି ଆମ ପାଇଁ ଗୋଟେ ଭଲ କ'ଣ ଦରକାର, ଭଲ ଜାଗା ଦରକାର, ଭଲ ମନ୍ଦିର ଦରକାର ନା ନାହିଁ। ତ ସବୁ ଜିନିଷ ଆମକୁ ଦିଅ, ଆମେ ଭଗବାନ ରାମଙ୍କ ସେବା କେମିତି ସୁନ୍ଦର ଭାବେ ଆମେ କରିବା। ତ କେତେ ଦିନ ହେଇଗଲାଣି ଆମେ ଯେମିତି ଦେଖିଲେ ଆମର ଗୁରୁ ଭାଇ ଆମର ଶ୍ରୀ ଶ୍ରୀମଦ ଆତ୍ମନିର୍ଭର ସ୍ୱାମୀ ମାନେ ମହାରାଜ ସିଏ କ'ଣ କଲେ ନା ତାଙ୍କର ଜନ୍ମଦିନରେ ସେ ରାମଙ୍କୁ କ'ଣ ମାଗିଲେ, କ'ଣ ମାଗିଲେ ମନ ଅଧିକାର ସେ କହିଲେ ଭଗବାନ ରାମ କହିଲେ ଆମର ମାନେ ସାଧାରଣତଃ ଯେଉଁ ପିଲାମାନଙ୍କ ଜନ୍ମଦିନରେ ସେ କ'ଣ କରନ୍ତି ତାଙ୍କର ବାପାଙ୍କୁ କିଛି ମାଗନ୍ତି, ତା ବାପା ବି ତାଙ୍କୁ କିଛି ଛୁଆର ଜନ୍ମଦିନ କିଛି ଗୋଟେ ସ୍ପେଶାଲ ଗିଫ୍ଟ ତାଙ୍କୁ ଦିଏ ନା ନାହିଁ। ତେଣୁକରି ମୋର ଜନ୍ମଦିନରେ ମୁଁ ଆପଣଙ୍କର ବାପା ମାଗୁଛି ମୋତେ ଗୋଟେ ଗିଫ୍ଟ ଦିଅ, କ'ଣ ରାମଦେବ ପାଇଁ ସୁନ୍ଦର ମନ୍ଦିର ଦିଏ। ମହାରାଜ ଏତିକି କହିଦେଲେ ତାପରେ ପରେ ଆମକୁ 11 ଡିସେମ୍ବର ଜାଗା ମିଳିଲା ଟୋଟାଲ ମିଳିବ। ଆମେ ଚିନ୍ତା ବି କରିପାରୁଥିଲୁ ମହାରାଜ ଜନ୍ମଦିନରେ ଖାଲି କହିଦେଲେ ରାମଜୀଙ୍କୁ କହିଲେ ଆମେ ତାରି କେତେ 2-4 ମାସ ଭିତରେ ଆମକୁ ମିଳିଗଲା। ଆଉ କିଛି ଜାଗା ଦରକାର ନା ଆଜି ଆମେ ସବୁ ଭକ୍ତମାନେ ମିଶିବା ତାଙ୍କର ଯେତେବେଳେ ଅଭିଷେକ ଯେତେବେଳେ ଆସିବେ ପ୍ରଭୁଙ୍କର ଜନ୍ମଦିନ ଅଭିଷେକ କରାଯିବ ଆମେ ବଳରାମଙ୍କୁ ସମସ୍ତେ ପ୍ରାର୍ଥନା କରିବା ଆମ ପାଇଁ ଗୋଟେ ଭଲ କ'ଣ ଦିଅ ଜାଗା ଦିଅ ଆଉ ଗୋଟେ ଭଲ ମନ୍ଦିର କରେଇଦିଅ ଶୀଘ୍ର କଲେ ଯାଇକି ଆମେ ଆପଣ ଯେମିତି ତାଙ୍କ ସେବାରେ କଥା ସର୍ବଦା ନିଯୁକ୍ତି ଅଛନ୍ତି ଆମକୁ ବି ତାଙ୍କ ସେବାରେ ସଦା ଆମେ ସେଠି ବେକାର ହେଇଗଲାଣି ଆମେ ସ୍ପିରିଚୁଆଲ ଏନଗେଜମେଣ୍ଟ କିଛି ପାଉନୁ। ଏଇଭଳି ଭାବରେ ଆମେ ତାଙ୍କୁ ପ୍ରାର୍ଥନା କରିବା ଦରକାର। ତେଣୁ ଏଇଭଳି ଭାବରେ ଏଠି ଭରଗାଚାର୍ଯ୍ୟ ତାଙ୍କର 4ଟି ନାମକରଣ କଲେ। ପ୍ରଥମ କ'ଣ କଲେ ରୋହିଣୀୟ, ତାପରେ କହିଲେ ରାମ, ତାପରେ କହିଲେ ତାପରେ କ'ଣ କହିଲେ ଶଙ୍କର। ଏଇଭଳି ଭାବରେ ତାଙ୍କର 4ଟି ନାମକରଣ କଲାଗଲା ଭରଗାଚାର୍ଯ୍ୟ କଲେ। ତାପରେ ଧୀରେ ଧୀରେ ଭଗବାନ କ'ଣ କଲେ ନା ବଢ଼ିଲେ କୃଷ୍ଣ ବଳରାମ ତାଙ୍କ ସାଥି ହେଇକି ସବୁ ଛୋଟ ପିଲାମାନେ ଗୁରୁ ସବୁ ଖେଳୁଥିଲେ। ମା ଯଦି ଛୋଟ ପିଲାମାନେ ଦେଖୁନେ ଖେଳୁଛନ୍ତି ସେଇଭଳି ଭାବରେ ମା ତାଙ୍କୁ ଛାଟି ଦେଇଥିଲେ ଖେଳିବେ। ଆଉ ବ୍ରଜରେ କ'ଣ ଅଛି, ବ୍ରଜରେ ଗାଈ ଷଣ୍ଢ ଆଉ ଯେଉଁ ଗୋବର ଗୋମୂତ୍ର ଏଇସବୁ ଆମ ଗାଁ ଯାହା ଅଛି ସେଇଆ ହେବ। ଆମେ ସିନା ଆମ ଛୁଆକୁ ଘର ଭିତରେ ରଖିକି ବାନ୍ଧିକି ତାକୁ ଛାଡ଼ୁନେ ଇନଫେକ୍ସନ ହେଇଯିବ ବୋଲି ସେତେବେଳେ ଭଗବାନ ତ ଆସୁଛନ୍ତି ନା ପୂର୍ଣ୍ଣ ମାନେ ମାତ୍ରାରେ ରସ ଆସ୍ୱାଦନ କରିବେ। କୃଷ୍ଣ ବଳରାମ ଗୁରୁଟି ପଳେଇବେ ଯେଉଁ ଗାଈ ବାଛୁରୀ ଯେଉଁ ସବୁ ଗୋବର ମୂତ୍ର ସବୁ କାଦୁଅ ହେଇନଥିବ ସେ ଦେହ ସାରା କାଦୁଅ ମାଦୁଅ ଉପରେ ସେ କାଦୁଅ ମାଦୁଅ ହେଇଗଲା ବେଳକୁ ଏତେ ସୁନ୍ଦର ଦିଶନ୍ତି ସମସ୍ତେ ତାଙ୍କର ସେ ରୂପ ଦେଖି ଭାରି ଖୁସି ହେଇଯାନ୍ତି। ଛୋଟ ଛୁଆ ଦେଖିଲେ ସେଥିପାଇଁ ସମସ୍ତଙ୍କୁ ଖୁସି ହୁଅନ୍ତି। ସେଇଭଳି ଭାବରେ ଅନେକ ଲୀଳା ସବୁ କରିଛନ୍ତି। ଯିବେ ଯିବେ ବାଛୁରୀ ମାନେ ଶୋଇଥିବେ ଲାଙ୍ଗୁ ଧରିକୁ ଦେବେ, ଲାଙ୍ଗୁ ଧରିକୁ ଦେବେ ବାଛୁରୀଟା କ'ଣ କରିବ ଭୟ ସେ ତ ଧାଇଁବ ଇଏ ତାଙ୍କର ଗୋଟେ ଧରିଥିବେ ଛାଡ଼ିବେନି କିଛି ସମୟ ମାନେ ଘୋଷାଡ଼ି ନେଇଯିବ ସେ ଛାଡ଼ିଦେବେ। ତାପରେ କ'ଣ କରେ ନା ନିଜେ ମା ମାନେ କ'ଣ କରୁଥିଲେ ନା ସବୁ ଘୁଙ୍ଗୁର ସବୁ ତାଙ୍କ ପାଦରେ ଅଣ୍ଟାରେ ସବୁ ବାନ୍ଧି ଦେଇଥିଲେ। ସେ ଘୁଙ୍ଗୁର ଯେତେବେଳେ ଝୁମ୍ ହବ ହେଲେ ଗୁରୁ ଦେଉଥିଲେ ଝୁମ୍ ଶୁଦ୍ଧ ହବ। ତାଙ୍କୁ ବି ଖୁସି ଲାଗେ ମାନେ କୃଷ୍ଣ ବଳରାମ ବି ଖୁସି ହେଇଯାନ୍ତି ଏଇ ଯେଉଁ ଝୁମ୍ ଶବ୍ଦ। ସେ କୋଉଠୁ ଆସୁଛି ଜାଣିପାରନ୍ତିନି କିନ୍ତୁ ଏ ସାଉଣ୍ଡଟା ତାଙ୍କୁ ବହୁତ ଭଲ ଲାଗେ। ଛୋଟ ପିଲା ଆଗରେ ଝୁମ୍ କଲେ ଯେମିତି ଖୁସି ହୁଅନ୍ତି ସେମିତି କୃଷ୍ଣ ବଳରାମ ବହୁତ ଖୁସି ହୁଅନ୍ତି। ଏବଂ ମା ମାନେ ତାଙ୍କର ମା ମାନେ ଖାଲି ନୁହେଁ ବ୍ରଜାଙ୍ଗନା ମାନେ ଯେଉଁମାନେ କି ଭଗବାନଙ୍କ ପାଇଁ ଆସୁଛନ୍ତି ସେ ଜାଗାକୁ ସେମାନେ ଭଗବାନଙ୍କର ଏଇ ଯେଉଁ ବାଲ୍ୟ ଲୀଳା ସେ ଛୋଟ ଯେଉଁ ସମୟର ଲୀଳା ଦେଖି ସେ ଏତେ ଖୁସି ହେଇଯାଆନ୍ତି ଏତେ ଆନନ୍ଦ ହେଇଯାଆନ୍ତି ଯେ ସେ ସଦାସର୍ବଦା ମାନେ ଭଗବାନଙ୍କୁ ସେ କ'ଣ ନା ମାନେ ବିଧାତାକୁ ସେ ଧନ୍ୟବାଦ ସେ ଜାଣିନାହାନ୍ତି ଭଗବାନ କିନ୍ତୁ ତାଙ୍କୁ ଏତେ ସେ ଭଲ ପାଆନ୍ତି। ସେଇଭଳି ଭାବରେ ଭଗବାନ ତାଙ୍କର ଏଇ ଯେଉଁ ବାଲ୍ୟ ଲୀଳା ଗୁଡ଼ିକ ଏଇଭଳି ଭାବରେ ସବୁ ସମ୍ପାଦନା କରୁଥିଲେ। ତାପରେ ଧୀରେ ଧୀରେ ଭଗବାନ ବଡ଼ ହେଲେ କାରଣ ଭଗବାନଙ୍କର ଯେଉଁ ଦେଖିବା ଭଗବାନ ତ ସାଙ୍ଗେ ସାଙ୍ଗେ ଜନ୍ମ ହେଇକି ପଳେଇ ଆସିଲେ କେଉଁଠି ଗୋକୁଳକୁ ପଳେଇ ଆସିଲେ ନା ଭଗବାନ ସେଠି 2 ବର୍ଷ 6 ମାସ ଖଣ୍ଡେ ଗଲେ କୋଉଠି ଗୋକୁଳରେ।
ତାପରେ ପଳେଇ ଆସିବେ ଭଗବାନ ଗୋକୁଳଟା ଗଲେ ଏଠି ଉତ୍ପାଦ ହେଲା ଭଗବାନ ଛାଡ଼ିକି ପଳେଇ ଆସିବେ। ବର୍ତ୍ତମାନ ଆମେ ଏଠୁ ସେଠି ବିଭିନ୍ନ ଜାଗାରେ ସବୁ ରହିଛନ୍ତି, ନନ୍ଦଗାଁରେ ରହିଲେ, ବୃନ୍ଦାବନରେ ରହିଲେ, ଏଇଭଳି ବିଭିନ୍ନ ଜାଗାରେ ଭଗବାନଙ୍କର ସବୁ ଲୀଳା କଲେ। ବୃନ୍ଦାବନ ଭିତରେ ଭଗବାନଙ୍କର ଲୀଳା ହେଉଛି କେତେ ବର୍ଷ ନା ପାଖାପାଖି 12 ବର୍ଷ। 12 ବର୍ଷ ହିସାବ କଲେ ଆଉ 12 ବର୍ଷ କେତେ ଦିନ ହବ 12 ବର୍ଷ। ଆଉ ମଥୁରା ଯୋଉ ଗଲେ ସେଠି ଭଗବାନଙ୍କର ଲୀଳା ହେଉଛି 13 ବର୍ଷ। ଏଠି 25 ବର୍ଷ ଏଇ ବୃନ୍ଦାବନ ମଥୁରାରେ ସାରିଲେ, ତାପରେ 100 ବର୍ଷ ଯାଇକି ଦ୍ୱାରକା ଗଲେ। ଟୋଟାଲ 125 ବର୍ଷ ଭଗବାନ ପୁରୀ ଲାଗିଲେ। ଭଗବାନ ବିଭିନ୍ନ ପ୍ରକାର ତାପରେ ଆସିଗଲା 6 ବର୍ଷ ବୟସ ହେଇଗଲା ଭଗବାନଙ୍କୁ। ସେ ସମୟରେ ଭଗବାନ ବାପି ଚଳଉଥିଲେ ତାଠୁ ଛୋଟବେଳେ। ଯେତେବେଳେ 6 ବର୍ଷ ହେଲା ଗାଈ ଚଳେଇବା ପାଇଁ ଯୋଗ୍ୟ, ସେଇ ସମୟରେ ସେ କ'ଣ କଲେ ନା ସେ ଗାଈମାନଙ୍କୁ ନେଇକି ଗଲେ। ସେଇ ସମୟରେ ସେ ଧେନୁକାସୁର ବଧ କଥା ପ୍ରଳମ୍ବାସୁର ବଧ କଥା ବର୍ଣ୍ଣନା କରାଯାଉଛି। ସେ ପ୍ରଳମ୍ବାସୁର ଆମେ ଏତିକି କହିକି ବନ୍ଦ କରିଦେବା, ଆମର ସମୟ ହେଇଗଲା। ତେଣୁ ପ୍ରଳମ୍ବାସୁର ଗୋଟେ ବହୁତ ବଡ଼ ଅସୁର ଥିଲା। ସେ କୃଷ୍ଣ ବଳରାମ ଯେତେବେଳେ ସାଙ୍ଗସାଥିମାନଙ୍କ ସହିତ ଖେଳୁଥିଲେ ସେଇ ସମୟରେ ସେ ପ୍ରଳମ୍ବାସୁରଟି ଆସିଲା। ଯେତେବେଳେ ଆସିଲା ତ ଭଗବାନ ଚିହ୍ନିଦେଲେ, ଭଗବାନ ଜାଣିଛନ୍ତି, କିନ୍ତୁ ସେ କ'ଣ ହେଲା ନା ଏଇ ଗୋପବାଳକ ବେଶରେ ଆସିକି ତାଙ୍କ ସହିତ ମିଶିଲା। ସେ ଜାଣିଛି ତା ପୂର୍ବରୁ ସେ ଶୁଣିଛି ଯେ କୃଷ୍ଣ କାହାକୁ ସବୁ ମାରି ସାରିଲେ। ତେଣୁ ସେ କହିଲା ଯୋଉ ସାଙ୍ଗସାଥି ଯୋଉ ଖେଳୁଥିଲେ ସେ ମାନେ କହିଲା ଯେ ମୁଁ ବର୍ତ୍ତମାନ କୃଷ୍ଣଙ୍କ ଫଳରେ ରହିବି। କୃଷ୍ଣଙ୍କ ଏଗ୍ନେଷ୍ଟରେ ରହିଲେ କୃଷ୍ଣ ତ ମାନେ ବହୁତ ବଳବାନ ବହୁତ ତାକୁ। ତେଣୁ ସେ କୃଷ୍ଣଙ୍କ ପାଖରେ ରହିକି ବଳରାମଙ୍କର ଏଗ୍ନେଷ୍ଟରେ ଖେଳିଲା। ଯିଏ ଖେଳରେ ହାରିବ ସେ ଆଉ ଜଣ କ'ଣ କରିବ ତା ପିଠିରେ ପକେଇକି କିଛି ସମୟ ପର୍ଯ୍ୟନ୍ତ ନେଇଯିବ। ଏଇଭଳି ଭାବରେ ସେ ଖେଳ ଖେଳୁ ଖେଳୁ ପ୍ରଳମ୍ବାସୁର କ'ଣ କଲା ନା ତାଙ୍କର ଦଳ ଯେତେବେଳେ ମାନେ ଜିତିଗଲା ସେତେବେଳେ ସେ ଖାଲି ହାରିଗଲା। ଯେତେବେଳେ ସେ ବଳରାମଙ୍କ ଦଳ ଜିତିଗଲା ବଳରାମ ସେ ପିଠିରେ ବସେଇ କ'ଣ ନା କିଛି ବାଟ ଯାଇକି ପଳେଇଲା। ନଉନୁ ସେ କ'ଣ କଲା ନା ପୁରା ଅସୁରଟା ଆସି ମାରି ଭାଇକି ନେଇ ପଳେଇଲା। ଇଏ ତ ଆମେ ତ ଏବେ ପଢ଼ିଲେ କିଭଳି ଭାବରେ ବଳରାମ ତାଙ୍କର ବଳ ଅଛି ବୋଲି ଅଧିକ ବଳ ତାଙ୍କୁ ଏବେ ବର୍ଗାଦେଜ ଛୋଟ ଦିନରୁ ଜାଣି ଯାଇଛନ୍ତି ତାଙ୍କୁ ବିଷୟରେ। କିନ୍ତୁ ତାଙ୍କର ଏତେ ବଳ ଅଛି ବୋଲି ପ୍ରଳମ୍ବାସୁର ଜାଣିନି, କହିଲା କୃଷ୍ଣଙ୍କର ବଳ ବିଷୟ ଆ ବଳ ବୋଲି କ'ଣ ଏଇ ପଳେଇଲେ। କିନ୍ତୁ ଭଗବାନ ବଳରାମ ପ୍ରଳମ୍ବାସୁରକୁ ମାରିଲେ, ବିରାଟ ରୂପ ଧାରଣ କରିଦେଲା। ତାପରେ ଭଗବାନ କ'ଣ କଲେ ଯେତେବେଳେ ଧେନୁକାସୁରକୁ ମାରିଛନ୍ତି ବଳରାମ। ତ ସାଙ୍ଗମାନେ ଯେତେବେଳେ ସବୁ ଗାଈ ଚଳଉଥିଲେ ସେ ସମୟରେ ଏ ସାଙ୍ଗମାନେ କିଏ କହିଲେ ଏ କୃଷ୍ଣ ଯୋଉ ତାଳ ଗୋଟେ ନା ଗୋଟେ ତାଳ ବନ ଏଠି ଅଛି, ଏବେ ଗଲେ ବେଶୀ ସେଠି ଆଉ ତାଳ ଗଛ ନାହିଁ, ନୂଆ ନୂଆ ସବୁ ଲଗା ହେଇଛି କେତେଟା ଗଛ ଟିକେ ଟିକେ ଦୁଇ ତିନିଟା ଗଛ ନୂଆ ନୂଆ ଲଗା ହଉଥିଲା ତାଳ ବନ। ବୃନ୍ଦାବନ ଗଲେ ତାଳ ବନ ସେଇଠି ଧେନୁକାସୁରକୁ ଭଗବାନ ବାସୁଛନ୍ତି। ତେଣୁ ସେ ତାଳ ଗୁଡ଼ାକ ଏତେ ବାସନା ହେଉଛି ଯେମିତି ଏବେ ଆମର ଏଇ ବହୁତ ତାଳ ଅଛି, ତାଳ ବାସିଲେ ବହୁତ ବାସନା ହୁଏ, କିନ୍ତୁ ସେଠି କିଏ ଯାଇପାରୁନି। କାହିଁକି ନାହିଁ ଧେନୁକାସୁର ଦେଖିଲା। ଧେନୁକାସୁର କ'ଣ କରେ ନା ଯିଏ ଯିବ ତାକୁ ମାରିକି ଖାଇଦେବ। ଟିକେ ତାଳ ଗଛ ଗୁଡ଼ାକ ସବୁ ତାଳ ସାଙ୍ଗମାନଙ୍କର ଯଦି ଇଚ୍ଛା ଥାଏ କିନ୍ତୁ ସେମାନେ ସେ ଜାଗାକୁ ଯାଇପାରୁଛନ୍ତି। କିନ୍ତୁ କୃଷ୍ଣ ବଳରାମ କହିଲେ କୃଷ୍ଣ ବଳରାମ ଚାଲନ୍ତୁ ଆଜି ଆମେ ଯିବା ତାଳ ଖାଇବା। ତାପରେ ତାଳ ଖାଇବା ପାଇଁ ଯେତେବେଳେ ସମସ୍ତେ ଯାଇଛନ୍ତି ଅସୁର ସେମାନେ ଯେ ତାଳ କରି ଖାଇବା ଆରମ୍ଭ କଲେ ସେ ଜାଣିଗଲା କି ୟା କିଏ ଆସିବ। ତେଣୁ ସେ ଆସି କୃଷ୍ଣ ବଳରାମ ସହିତ ତାଙ୍କର ଯୁଦ୍ଧ ହେଇଛି। ମାନେ ଅସୁର ସହିତ ସିଏ ଗୋଟେ ବିରାଟ ସେ ନାକ ମାରିବ ବହୁତ ମାରିଦେଇଛି ଆଗ। କିନ୍ତୁ ଭଗବାନ କୃଷ୍ଣ ବଳରାମ ଏଭଳି ଭାବରେ ତାଙ୍କ ସହିତ ଯୁଦ୍ଧ କଲେ ପଛ ଗୋଡ଼ ନାକରେ ଧରିକି ବୁଲେଇ ଫିଙ୍ଗିଦେଲେ। ସେ ବୁଲିବା ଭିତରେ ଧେନୁକାସୁରର ପ୍ରାଣ ପଳାଇଲା। ତାହେଲେ ଯେଉଁ ଧେନୁକାସୁର ଆଉ ପ୍ରଳମ୍ବାସୁର ଏମାନେ ପ୍ରତିନିଧିତ୍ୱ କରୁଥିଲେ କ'ଣ ନା ଅଜ୍ଞାନତା ଆଉ କ'ଣ ଲକ୍ଷ୍ମୀ ବିଜୟ, ମାନେ କାମ ଆଉ
ମାନେ ଅଜ୍ଞାନ ଏ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଯୋଉ ଭିତରେ ସେ ରହିଛି ସେ ଷଡ଼ରିପୁ ଏମାନେ ସବୁ ଏଇଭଳି ଭାବରେ ଅସୁରମାନେ ଆର ସବୁ ପ୍ରତିନିଧିତ୍ୱ ସବୁ କରୁଛନ୍ତି। ଭଗବାନ ବଳରାମ ସେ ଅନର୍ଥ ସବୁ କ'ଣ କଲେ ବିନାଶ ବଡ଼ ପଶୁକୁ ମାରିଲେ ବିଭିନ୍ନ ପଶୁକୁ ମାରିଲେ ତାପରେ ପୁଣି ଆଗକୁ ଆଗକୁ ସବୁ ଅସୁର ଅଛନ୍ତି ସବୁ ମାରିବେ ତାକୁ ଅନର୍ଥ କେମିତି ଦୂର କଲେ ଆହୁରି ମଧ୍ୟ ଅନର୍ଥ ଦୂର କଲେ ଆମେ ଯେଉଁ ସୁତ ଗୋସ୍ୱାମୀଙ୍କ ମୁଖରୁ ଯେଉଁ ଭାଗବତ ଆମେ ଶୁଣୁଛେ ସେ ସୁତ ଗୋସ୍ୱାମୀ ଇଏ ଯେ କହୁଛନ୍ତି ହେଲେ ରିଭାଇଜ ଓଡ଼ିଶା ତାଙ୍କ ବାପାଙ୍କଠାରୁ ଇଏ ତାଙ୍କୁ କଲେ ରିଭାଇଜ କଲେ ତାଙ୍କ ବାପା ଯିଏ ଥିଲେ ଲୋକମହାତ୍ମା ସୁତ ସେ ଭଗବାନ ବଳରାମ ତୀର୍ଥ ଭ୍ରମଣରେ ଯାଇଥିଲେ ଯେତେବେଳେ ଯୁଦ୍ଧ ହେଲାନି କି ପାଣ୍ଡବ କୌରବମାନଙ୍କରେ ସେତେବେଳେ ଇଏ ତ କାହା ପଛରେ ଯିଏ ରହିଲେ ତାଙ୍କ କଥା କିଏ ଶୁଣିଲେ ସେ ଛାଡ଼ିକି ପଳେଇଲେ ତୀର୍ଥ ଭ୍ରମଣରେ ଯାଇ ପୁଣି ନମେଶାରଣ୍ୟରେ ପହଞ୍ଚିଲେ ସେଇଠି ସେ ଭାଗବତ କଥା ଚର୍ଚ୍ଚା ହେଉଥିଲା ଏ ଯେଉଁ ଲୋକମହାତ୍ମା ସୁତ ସେ କ୍ଲାସ୍ କରୁଥିଲେ ସେ କ୍ଲାସ୍ ଦେଲା ଭିତରେ ସମସ୍ତେ ଶୁଣୁଛନ୍ତି ବଳରାମ ସେଠି କହିଲେ ଇଏ କ'ଣ କଲେ ନା ଉଠିଲେ ଜଣେ ମହତ ଲୋକ ଆସିବେ ଆମେ ବି ମାନେ ଆମେ କଥା କହୁଛୁ ସେ ଜଣେ ଆମର ସିନିୟର ଭକ୍ତ ଆସେ ଆମେ ଉଠିତ ପ୍ରଣାମ କରୁ ଏସବୁ ବି ଆମକୁ ନିୟମ କରୁଛୁ ନହେଲେ ବୈଷ୍ଣବ ଅପରାଧ ହୋଇଥିବ କିନ୍ତୁ ସ୍ୱୟଂ ଭଗବାନ ବଳରାମ ଆସୁଛନ୍ତି ଯେ ଜଗତର ଗୁରୁ ଯିଏ ଆସୁଛନ୍ତି ଯେ କ'ଣ ସମସ୍ତଙ୍କୁ ପ୍ରଣାମ କଲେ ଲୋକମାନଙ୍କ ଇଏ କ'ଣ କଲେ ପ୍ରଣାମ ଯେତେବେଳେ ପ୍ରଣାମ ନ କଲେ ବଳରାମକୁ ଭାରି ଭାଗବତ କଥା କହୁଛି ଆସୁ ଆସନେ ବସିକି ତ ଜାଣିନି ଆର ମୁଖ୍ୟ ଜିନିଷ କ'ଣ ଜାଣିନି ମୁଁ ଆସିଲାଣି ସେ କ'ଣ ଉଠୁନି ତାପରେ ସେ କ'ଣ କଲେ ନା ତାକୁ ଗୋଟେ କୁଶଳମାନ ତାକୁ ଆଘାତରେ ମାରିଲେ କିନ୍ତୁ ଏତେ ତ ଲୋକମାନେ କଷ୍ଟ ସେମାନେ ଭଗବାନ ବଳରାମକୁ ପ୍ରାର୍ଥନା କଲେ କାରଣ ଆମେ ଯଦି କଥା କରିବେ କି ଆମେ ଆମର ସବୁ ତପସ୍ୟା ଗୁଡ଼ାକ ଆମକୁ ପ୍ରଦାନ କରୁଛୁ କି ତୁମେ ନିରୋଧ ରହିବ ଆଉ ତୁମେ ନିର୍ବିଘ୍ନରେ ଆମ ଭାଗବତ କଥା ଶୁଣିବ ଆମେ ଶୁଣିବୁ ବର୍ତ୍ତମାନ ଆମର ଯେଉଁ ଏତେ ତପସ୍ୟା ଆଉ ଆମର ଆସିବା ସବୁ ତ କିଛି ବର୍ତ୍ତମାନ ବନ୍ଦ ହୋଇଗଲା ବଳରାମ ତାଙ୍କ କଥା ଶୁଣିଲେ ଠିକ୍ ଅଛି ମୁଁ ତ ବ୍ୟବସ୍ଥା କରୁଛି ସେ କହିଲେ ନାଇଁ ଆପଣ ଆମ କଥା ରଖିବେ ଆପଣଙ୍କ କଥା ଯେଉଁ ଆପଣ ଯେଉଁ ଶିକ୍ଷା ଦେଇ ଶିକ୍ଷାଟାକୁ ରହିବେ ଦୁଇ ଜଣ କଥା ରଖନ୍ତୁ ତେଣୁ ଏଠି ବଳରାମ କ'ଣ କଲେ ନା ଯେମିତି ଆମେ କହିଲେ ପୁତ୍ର ହେଉଛି ପିତାଙ୍କର ପ୍ରତିନିଧିତ୍ୱ କଲେ ପିତା ତେଣୁ ସେ ତାଙ୍କର ଏ ଯେଉଁ ପୁତ୍ରକୁ ସେ କ'ଣ କଲେ ନା ରିଭାଇଜ କରିକି ବ୍ରହ୍ମାଣ୍ଡକୁ ଆଉ ରିଭାଇଜ କରି ଆକୁ କରିକି ଆମେ କ'ଣ କରୁଛନ୍ତି ଭଗବାନ କଥା ଅନୁସାରେ କହିଲେ ସେ ଗୋଟେ ଆମେ ସୁସ୍ଥ ଉପାସ ରଖ ଭାଗବତ ତେଣୁ ଏ କ'ଣ କଲେ ତାଙ୍କର କିଛି ଅନର୍ଥ କହିଲେ ତାକୁ ରିଭାଇଜ କଲେ ଯେମିତି ଆମର କୃଷ୍ଣ ମହାରାଜ ଯେମିତି ଆସିଲେ ସେମିତି ତାକୁ ସେ ରିଭାଇଜ କରିବାକୁ ଇଏ ଏଇଭଳି ଭାବରେ ଆଜି ପ୍ରଭୁଙ୍କର ଜନ୍ମଦିନ ଆମେ ଜାଣିଲେ ପ୍ରଭୁଙ୍କ ପାଖରେ କେତେ ଆମର କାମ ଅଛି ପ୍ରଭୁ ହେଲେ ଆମର ମୁଖ୍ୟ ଆମେ ଯଦି ଭକ୍ତି ମାର୍ଗକୁ ଆସିଛେ ମୁଖ୍ୟ ଭୂମିକା ହେଉଛି ତାଙ୍କର ସିଏ ଯଦି ଆମକୁ ଦୟା କରିବେ ଆମ କଥା କେହି ଶୁଣିବେ କୃଷ୍ଣଙ୍କୁ ବୁଝିବା ଜାଣିବା ବହୁତ difficult କୃଷ୍ଣ ହେଉଛନ୍ତି ତାଙ୍କର ସମ୍ପତ୍ତି ତେଣୁ ଆମେ ତାଙ୍କୁ ପ୍ରାର୍ଥନା କରିବା ଆମ ଆଧ୍ୟାତ୍ମିକ ଯେଉଁ ବଳ ପ୍ରଦାନ କରିବେ ଆମକୁ ସୁରକ୍ଷା ଆମକୁ ପ୍ରଦାନ କରିବେ ତାପରେ ଆମେ ଅନର୍ଥରୁ ମୁକ୍ତ ହେବା ଏବଂ ଆମେ ଏଇ ଯେଉଁ ଭୌତିକ ଜଗତରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟାରୁ ଆମେ ମୁକ୍ତ ହୋଇକି ତାଙ୍କ ସେବାରେ ନିୟୋଜିତ ହେବା ଏବଂ ଆମମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଯେଉଁ କହିଲେ ଆମେ ସୁସ୍ଥବାଦ ପ୍ରାର୍ଥନା ଆଜି ଆମେ କରିବା କିଭଳି ଭାବରେ ଆମକୁ ସେ ଗୋଟେ ଭଲ ଜାଗା ଦିଅନ୍ତୁ ଆଉ ଆମ ପାଇଁ ଭଲ ମନ୍ଦିର ଦିଅନ୍ତୁ ଯେମିତି ଆମେ ତାଙ୍କର ସେବାରେ ସମସ୍ତେ ଆମେ ଏଇଭଳି ଭାବରେ ଭଗବାନଙ୍କୁ ଆଜି ଆମେ ନିବେଦନ କରିବା ଆଜି ଆମେ ଆମ जय भगवान बलराम स्वरूप जय प्रभुपाद महाराज Hare Krishna.
ଆଉ